नमस्कार। महापंचायत स्वतंत्र अध्याय को स्वागत करुच्ची मु शांतिभूषण। राज रास्तार कोरोना योद्धा लड़े चली रास्त जितेबाला कोरोना तार काया मेला चलता सेतबाला सरकार यार मुकाबला करने कोविड केयर हेल्थ सेंटर एवं कोविड केयर सेंटर रे स्वास्थ्यकर्मी को नियोजित करते पखापाखि राज्यर तमाम सब पंचायत रे कोविड केयर होम खोलिला एवं कोविड केयर सेंटर मध्य खोलिला एवं सेठारे स्वास्थ्यकर्मी को निजुक्ति मिलला एवं सेमाने मुकाबला पे नियोजित हेले किंतु वर्तमान विडंबना हेउची पखापाखि सह सह स्वास्थ्यकर्मी एएनएम एवं पारामेडिकल स्टाफ सेमाने रास्ता रे बसचंती जोठी आमे वर्तमान उपस्थित अछु ए हेउची राजधानी रो पीएमजी छक एठी 47 दिन हेला एएनएम माने धाना रे बसचंती आ टिके पछरे मो पछरे टिके पछरे बसचंती पारामेडिकल स्टाफ सेमानको संख्या मध्ये किछि कम नहि विडंबना एया जे सरकार एमानको पाखकु आसु नहांती स्वास्थ्य मंत्री एमानको कथा सुनु नहांती एमानको दाबी मध्ये यथार्थ बोली कहा जाउछि जे एथि पई कहा जाउछि जे एमाने होचंती कोरोना योद्धा जो कोरोना योद्धा को सरकार नियोजित करथिले कोरोना को मुकाबला करिया पई सेही कोरोना योद्धा एबे अपदस्त अपमानित राजरास्तार सेमान बसचंती न्याय हक पई आज महापंचायत सेमाने सेमानकर निसाब सुनाइबे एवं जो माने हम सहित अतीत अछंती सेमाने मध्ये राय सुनाइबे मो अतिथि मानक परिचय कराइबा चाहूँ मोर डाहाण पटु डाक्टर मधुसूदन मिश्र अच्छा ओमसार पूर्वतन सभापति प्रभाती पड़ा अच्छा बीजेपी उपसभानेत्री एवं मो पाखु अच्छा स्मृतिरेखा पही कांग्रेस नेत्री पाखु अच्छा अधीर कुमार जेना जी हूँ परामर्श बा उपदेष्टा अच्छा जो पारामेडिकल स्टाफ मैंने धारण बसान उपदेष्टा अच्छा आउ जन आँचे कि समय पर गेस्ट पहुँचे आम सहित बीएमएस रो जे संपादक राज्य संपादक से पहुँचे एवं एएनएम तरफ आम सहित अच्छा मुझे प्रथम आरंभ करने चाहूँगी जे एएनएम मैंने जो मैंने धारण बस आज को 47 दिन है सेमान दाबी मो ये आलोचना को आरंभ करने चाहूँ महापंचायत को जो दाबी से रखिंट सरकार सरकार से दाबी पूरण करूना मूल कथा है जितेबाला कोरोना माड़ा का मेला चलता मार्च एवं एप्रिल मसरे से ही समय ही सरकार खोजिले जोटी जोटी भैकेंसी अच्छी सेठी सेठी फिलअप करने चेष्टा कले एथिपाय विधिवत विज्ञप्ति प्रकाश करागला जदि आपण देखिबे पारामेडिकल स्टाफ कथा मार्च 23 रु विज्ञप्ति प्रकाश करागला एवं सबुठी जोठी खाली थिला सेठी पूरण करागला पाखापाखी जहां हम पाखर खबर अच्छी 8000 पारामेडिकल स्टाफ को नियोजन करागला पर नियुक्ति मिला सेमती एएनएम कथा यदि आपण देखिबे सेमानको संख्या मध्ये किछि कम न राज्यर तमाम स्थान रे सेमानको मध्ये नियुक्ति मिला जोठी कोविड केयर होम सरकार खोलिले किंतु कथा हला जे समस्तंकु अस्थायी भावे नियुक्ति मिलला 3 मास पे नियुक्ति मिलला परवर्ती समय रे सेही नियुक्ति को आहुरी बढ़ा गला 6 मास करा गला 9 मास करा गला वर्तमान मु जहा कहउथिली जे पारामेडिकल स्टाफ 9 मास काम करिया परे मध्ये सेमानकु छटै करा जाइछि आउ जो एएनएम माने बसछन्ति सेमाने मध्ये 3 मास काम कला परे सेमानकु मध्ये छटै करा जाइछि उभयंकर दाबी होउछि जे सरकार सेमानकु स्थायी नियुक्ति दियंतु एति पई जेहेतु सेमाने गोटे प्रक्रिया भितर आछन्ति एवं नियुक्ति सेमानकु दिया जाइछि कोरोना वर्तमान कोरोनार काया कमिछि राज्य रे कमिछि किंतु संपूर्ण भाव रे कोरोना जाई नहि किंतु सरकार ये योद्धा मानकु वर्तमान अपदस्थ करछन सेमाने राजरास्तार बसछन्ति प्रभाती मैडम आपण पाखर आलोचना को आरंभ करबा पई जाउ ए मानको दाबी एएनएम मानको दाबी आपण जानिछन्ति 47 दिन हला सरकार को कानरे पडुने ए मानको दाबी पडुने स्वास्थ्य मंत्री कहउछन्ति जे 15000 पोस्ट वैकेंट रहइबो किंतु एठि जो माने अछन्ति आपण ताको पचारि बुझि परिबे सेमानको दाबी सरकार कानरे बुझि पडुने एएनएम देबे एठि बसिबा पूर्व ओते विधानसभा चलला बडे नवदास सहित भी से कथा चाहिए मैंने मत गोटे आश्चर्य लगुच ठीक अच्छे एएनएम आज कि झील मैंने आज कि 47 दिन है ये रास्त अच्छा मो राजनीति की क्यारिअर भितर मुझे एत यंग झील मैंने राज रास्त 47 दिन बस उठवा शोवा मुझे देखी अंगनवाड़ी दीदी कोरोना योद्धा देखो एमाने कोरोना योद्धा एवं एमाने केवल कोरोना योद्धा नुहति सरकार टाइम ऑफ नीड सोसाइटी रो टाइम ऑफ नीड रे एमाने घर बाहर सरकार सहित देले तो सरकार जदि एमाने आवश्यकता नथिले तो सरकार तंको आणुथिले काईकि द्वितीय कथा हला जदि तुम्हें आणिलो महामारी समय रे जीवन को बाजी लगे सेमाने सेवा देले सर्विस देले सेमानको कथा तुम्हें सुन कि न सुन सहृदयता नहीं कोरोना योद्धा मानको तुम्हें छटे कर देल से 50 दिन पाखापाखी बाहर बस तुम्हें कही आसे सही कोरोना योद्धा मानक लड़ाई कथा प्रथम जानापी चाहिए आपको टी अटकू आप कहे मैडम आप कहे ये जो लड़े 47 दिन लड़े आप
ସରକାରଙ୍କ କାନରେ ଆପଣଙ୍କ କଥା ପହଞ୍ଚୁଛି ଗଣମାଧ୍ୟମ ମାଧ୍ୟମରେ, କିନ୍ତୁ ସରକାର ବିଧିବଦ୍ଧ ଭାବରେ ନା ସ୍ୱାସ୍ଥ୍ୟମନ୍ତ୍ରୀ ନା ସରକାରଙ୍କର କୌଣସି ଅଧିକାରୀ ଠିଆ ହେଇ କୁହନ୍ତୁ, ସରକାରଙ୍କ ଅଧିକାରୀ ଆପଣଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିଲେଣି କି? ଆପଣଙ୍କ ଦାବି ଶୁଣିବା ପାଇଁ କିଛି ପ୍ରଚେଷ୍ଟା କଲେଣି କି? ଆପଣ ମୁଖ୍ୟ ଦାବି କ'ଣ? କାହିଁକି ଆପଣ ଆଜି ଆସି ରାସ୍ତାରେ ବସିଛନ୍ତି? କେବଳ ଦାବି ସ୍ଥାୟୀ ନିଯୁକ୍ତି ଆପଣଙ୍କର ଆଉ ଆଚ୍ଛା ସ୍ଥାୟୀ ନିଯୁକ୍ତି ସହଜ କି? ଆପଣ ଭାବୁଛନ୍ତି ସ୍ଥାୟୀ ନିଯୁକ୍ତି ଯେଉଁ ଦାବି ଆପଣ କରୁଛନ୍ତି ସରକାର ତାକୁ ପୂରଣ କରିଦେଇପାରିବେ ନା କିଛି ଅସୁବିଧା ରହିଛି? ନାଇଁ, ଆପଣଙ୍କୁ ଯେଉଁଠି ନିଯୁକ୍ତି ମିଳୁଥିଲା ତାହା ହେଉଛି କୋଭିଡ୍ କେୟାର ହୋମ୍, ଅର୍ଥାତ୍ ଟେମ୍ପୋରାରି ଭାବେ ଖୋଲାଯାଇଥିଲା, କରୋନା ଥିଲା ବୋଲି ଖୋଲାଯାଇଥିଲା, ଏବେ ସରକାର ତାକୁ ବନ୍ଦ କରିଦେଇଛନ୍ତି, ତ ଆପଣଙ୍କ ନିଯୁକ୍ତି କେମିତି ଯେଉଁ ପ୍ରକ୍ରିୟାରେ ହେବା କଥା ସେ ପ୍ରକ୍ରିୟା କ'ଣ ହେଇଥିଲା? ଅଡ଼ିଓ ଅଡ଼ିଓରେ ସମସ୍ୟା ଅଛି, ମୁଁ ଠିକ୍ ଅଛି ଆପଣଙ୍କ ପାଖକୁ ଆଉଥରେ ଆସୁଛି। ସୁଧୁରେଖା ମ୍ୟାଡ଼ମ୍, ଯେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ସମସ୍ୟା ହେଉଛି ଯେ ତାଙ୍କର ଦାବି ଯଥାର୍ଥ ବୋଲି ସେମାନେ କହୁଛନ୍ତି, କିନ୍ତୁ ଦାବି ସରକାରଙ୍କ କାନରେ ପଡ଼ୁନାହିଁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଦେଖିବାରେ ୟଙ୍ଗ ଝିଅମାନେ ଆସିକି 47 more days ହେଇଗଲାଣି, 47 days ହେଇଗଲାଣି, ରାଜା ରାସ୍ତାରେ ଗାଧୋଉଛନ୍ତି, ରାସ୍ତାରେ ଖାଉଛନ୍ତି, ୟଙ୍ଗ ଝିଅମାନେ ଯେଉଁଟା ସେଫ୍ ନୁହଁ ରାସ୍ତାରେ ଶୋଉଛନ୍ତି। ମୁଁ କହିବା କଥା କି ଯଦି ବି ଏମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ରଖିଲେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁ ନୋଟିଫିକେସନ୍ ବି ଦେଲେ କି ହଁ ଆମେ ଆମକୁ 3 months ରଖିବୁ, ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ ରଖିଲେ, ସେ କଣ୍ଟ୍ରାକ୍ଟ ବେସିସ୍ରେ ହିଁ ସବୁ ଯେତିକ ବି ଆପଣ ଆଜିକାଲି ଯେତିକ ବି ନିଯୁକ୍ତି ଦେଖୁଛନ୍ତି ସବୁଥିରେ ହିଁ କଣ୍ଟ୍ରାକ୍ଟ ବେସିସ୍ରେ ଆସୁଛି। ବଟ୍ ତା ମାନେ ନୁହଁ କି ଆମେ ଯେତିକିବେଳେ ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଆସିଥିଲା, ଆମେମାନେ ସମସ୍ତେ ଘରେ ନିଜ ନିଜ ଘରେ ଜେଜା ଘରେ ସମସ୍ତେ ବସିକି ରହୁଥିଲେ, ଯେତିକିବେଳେ ସମୟ ଏତେ କ୍ରୁସିଆଲ ଟାଇମ୍ ଥିଲା, ଆମେମାନେ ବାହାରକୁ ବାହାରିବା ପାଇଁ ଡରୁଥିଲେ, ସେ ସମୟରେ ଏ କରୋନା ୱାରିୟର୍ସମାନେ ନିଜ ଘର ପରିବାରର କଥା ନ ଶୁଣିକି ଆମମାନଙ୍କର ସେବା କରିବା ପାଇଁ, ଦୋଜ୍ ହୁ ଆର୍ କରୋନା ପଜିଟିଭ୍ ଯେଉଁ ପ୍ରବାସୀମାନେ ବାହାରୁ ଆସିଲେ ତାଙ୍କର ସେବା କରିବା ପାଇଁ ୟା କରୋନା ଆକ୍ରାନ୍ତ ସେମାନଙ୍କ ସେବା କରିବା ପାଇଁ ଏମାନେ ତାଙ୍କ ଘର ପରିବାର କଥା ନ ଶୁଣିକି ଏତେ କମ୍ ବୟସର ଝିଅମାନେ ବାହାରକୁ ଆସିକି ସରକାରଙ୍କର ପାଦର ପାଦ ମିଳେଇକି କାନ୍ଧରେ କାନ୍ଧ ମିଳେଇକି ସମସ୍ତେ ଏକା ସହିତ ମିଶିକି କାମ କଲେ ଆମମାନଙ୍କୁ ସେଫ୍ ରଖିବା ପାଇଁ। ଆଜି ଆଟ୍ଲିଷ୍ଟ ସେମାନଙ୍କର କଥା ଶୁଣନ୍ତୁ, ସେ କ'ଣ କହୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଦାବି କ'ଣ ଅଛି ଆମେ ଆଉଥରେ ଶୁଣିବା, ଯେହେତୁ ଅଡ଼ିଓ ଠିକ୍ ଶୁଣିହେଲା ନାହିଁ, ଆମେ ଆପଣ କହିବେ କୁହନ୍ତୁ ଦାବି କ'ଣ ଆପଣଙ୍କର, ଠିକ୍ ଆଜ୍ଞା କୁହନ୍ତୁ। ଆମର ଦାବି ହେଉଛି କି କେବଳ ଆମକୁ ସ୍ଥାୟୀ ନିଯୁକ୍ତି ହିଁ ଦରକାର। ସ୍ଥାୟୀ ନିଯୁକ୍ତି ଆପଣଙ୍କ ଦାବି? କେବଳ ସ୍ଥାୟୀ ନିଯୁକ୍ତି ଦରକାର। ଆଚ୍ଛା, ଯେଉଁ ପ୍ରକ୍ରିୟାରେ ନିଯୁକ୍ତି ମିଳିବା କଥା ସେଇ ପ୍ରକ୍ରିୟାରେ ଆପଣ ଆସିଛନ୍ତି? ଆଗ ସିରିଏଲ୍ କଲୁ, ଫର୍ମ ଇଣ୍ଟରଭ୍ୟୁ ବି ନିଆଗଲା, ମାର୍କ ବେସିକ୍ରେ ସିଲେକ୍ସନ୍ କରାଗଲା, ସିଲେକ୍ସନ୍ ପରେ ଯେମିତି ଆମର PDF ଆସିକି ଆମେ ଜଏନିଂ କରିବା କଥା ସେମିତି ବି ଜଏନିଂ ବି କଲୁ, ତ ଯେମିତି କାମ କରିବା କଥା କାମ ବି କଲୁ, କିନ୍ତୁ ସରକାର ଆମ ସହିତ ଭୁଲ କରିଛନ୍ତି। ସିଏ ଆମକୁ ଆମର ଯେତେବେଳେ ଆମେ ଜଏନିଂ ହେଲା ଆମକୁ କୁହାଯାଇଥିଲା କି କୋଭିଡ୍ କେୟାର ହୋମ୍, କିନ୍ତୁ ଆମେ ଡ୍ୟୁଟି କଲୁ ଡୋର୍ ଟୁ ଡୋର୍ ଯାଇକି, ତ ଏଇଟା ତ ଲେଖାଯାଇନଥିଲା ନା। ଆପଣ ଡୋର୍ ଟୁ ଡୋର୍ ଯାଉଥିଲେ, ଲୋକଙ୍କୁ ସେବା ଯୋଗାଉଥିଲେ, କିନ୍ତୁ ସରକାର ବର୍ତ୍ତମାନ ଆପଣଙ୍କୁ ଧୋକା ଦେଇଛନ୍ତି, ଏଇ ଅଭିଯୋଗ ଆପଣଙ୍କର। ଡାକ୍ତର ବାବୁ, ମଧୁସୂଦନ ବାବୁ, ଆପଣ ଶୁଣୁଥିଲେ ତାଙ୍କ କଥା, ସରକାର ଧୋକା ଦେଇଛନ୍ତି, ଏ କଥା ଆପଣ ବିଶ୍ୱାସ କରୁଛନ୍ତି ସରକାର ଏମାନଙ୍କ ସହିତ ଧୋକା ଦେଇଛନ୍ତି କରୋନା ଯୋଦ୍ଧାଙ୍କ ସହିତ? ସେମାନଙ୍କର କଣ୍ଟ୍ରାକ୍ଟରେ ଯାହା ଲେଖା ହେଇଥିବ ସେଇ ଅନୁସାରେ ସରକାର ସେଇ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ନିହାତି ଦରକାର, ଆଉ କରୋନାଟା ଯେ ଲାଷ୍ଟ ବିଶ୍ୱ ମହାମାରୀ ଆଉ ବୈଶ୍ୱିକ ମହାମାରୀ ଆଉ ହେବ ନାହିଁ ସେ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଆମର ଚୀନ ଯୁଦ୍ଧ ସମୟରେ ଆମ ସୈନ୍ୟଙ୍କର ଯାହା ଦୁର୍ଦ୍ଦଶା ହେଇଥିଲା ପ୍ରସ୍ତୁତି ନ ଥାଇକିରି, ଇଏ କରୋନା ଆସିଲା ବେଳେ
ସବୁ ସରକାର ମାନଙ୍କର ଦୁର୍ଦ୍ଦଶା ସେଇ ପ୍ରକାର ହେଇଛି, ତା ସତ୍ତ୍ୱେ ବି ସେମାନେ ଚେତି ନାହାନ୍ତି। ଆମର 4.5 କୋଟି ଲୋକରେ ଯଦି 4000 ଗୋଟିଏ ANM ରହିବା କଥା, ତାହେଲେ 111,000 ପାଖାପାଖି ANM ରହିବା କଥା, ମାନେ 5000 ଏଠି ଅଛନ୍ତି ଆଉ 10,000 କଣ୍ଟେ କାମ କରୁଛନ୍ତି। ଏଇଟା ସମୁଦ୍ରକୁ ସଂଖ୍ୟା ପାଣି ଭଳିଆ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଭ୍ୟାକାନ୍ସି କଥା ଆମେ ଆସିବା, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଅଧୀର ବାବୁ, ଆପଣ କୁହନ୍ତୁ, ଆପଣ ତ ରିପ୍ରେଜେଣ୍ଟ କରୁଛନ୍ତି, ଉପଦେଶ ଦେଉଛନ୍ତି ସେପଟେ ଯେଉଁମାନେ ବସିଛନ୍ତି, ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ, ସେମାନଙ୍କ ଦାବି ଯଥାର୍ଥ ବୋଲି ସେମାନେ କହୁଛନ୍ତି। 9 ମାସ ହେଲାଣି ସେମାନେ କାମ କରୁଛନ୍ତି, ଯଦିଓ ANM ମାନେ ଏମାନେ 3 ମାସ ହେଲାଣି କାମ କରୁଛନ୍ତି କୋଭିଡ଼ କେୟାର ହୋମ୍ରେ, କିନ୍ତୁ କୋଭିଡ଼ କେୟାର ସେଣ୍ଟରରେ ଯେଉଁମାନେ କାମ କରୁଥିଲେ ପାରାମେଡ଼ିକାଲ ଷ୍ଟାଫ, ସେମାନଙ୍କ ଭିତରେ ସମସ୍ତେ ଥିଲେ, ସେମାନଙ୍କ ଭିତରେ ଆୟୁଷ ଡାକ୍ତର ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସରକାର ସେମାନଙ୍କୁ ମଧ୍ୟ ଛଟେଇ କରିଦେଇଛନ୍ତି। ଏଇ January 4 ସେମାନେ ଆସି ବସିଛନ୍ତି, ସେମାନଙ୍କ ଦାବି କ'ଣ? ଯାହା ଦାବି ସ୍ଥାୟୀ ନିଯୁକ୍ତି ସେ ଏକା ଦାବି ନା ଅଲଗା କି ଦାବି ଅଛି? ପ୍ରକୃତରେ ଦେଖିବାକୁ ଗଲେ ରାଜ୍ୟ ସରକାର ଯେତେବେଳେ ପାଣ୍ଡାମିକ ଗୋଟେ ସିଚୁଏସନ୍ ସୃଷ୍ଟି ହେଲା ସମଗ୍ର ବିଶ୍ୱରେ, ଭାରତବର୍ଷରେ କେନ୍ଦ୍ର ସରକାର ଆମର ଯିଏ ରହିଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେ ତ୍ୱରିତ ବେଗରେ ଯୁଦ୍ଧକାଳୀନ ଭିତରେ ଏଭଳି ଏକ ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ନରେନ୍ଦ୍ର ମୋଦି ମହୋଦୟ। ରାଜ୍ୟ ସରକାର ସେହି ଅନୁସାରେ ରାଜ୍ୟରେ କିପରି ଭାବରେ ଏଭଳି ଏକ ମହାମାରୀ କୁ ମୁକାବିଲା କରାଯିବ ସେଥିପାଇଁ ଯୁଦ୍ଧକାଳୀନ ଭିତରେ ଭ୍ୟାକେନ୍ସି ବହୁତ ଆପଣଙ୍କର ବହୁତ ମେଡ଼ିକାଲରେ ସ୍ୱାସ୍ଥ୍ୟକର୍ମୀ ଭ୍ୟାକେନ୍ସି କରିଥିଲା। ଏହି ସମୟରେ ଆମର ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, GNM, ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ, ANM ଏଭଳି ବହୁତ, MPHW ଏଭଳି ବହୁତ ନର୍ସିଂ, ସବୁ ଗେଷ୍ଟ ନର୍ସିଂ କରୁଥିବା ବହୁ ମାନେ ମହିଳା ଏବଂ ଯୁବକମାନେ ସେମାନେ ସମସ୍ତେ ଗୋଟେ ଇଣ୍ଟରଭ୍ୟୁ ଦେଲେ ମାର୍କ ବେସିସ୍ରେ, ଅନ୍ ଦି ବେସିସ୍ ଅଫ୍ ମେରିଟ୍ ଦି ଗଭର୍ଣ୍ଣମେଣ୍ଟ ରିକ୍ରୁଟେଡ୍ ଦେମ୍। ବଟ୍ ଇଟ୍ ଇଜ୍ ମାନେ ଗ୍ରେଟ୍ ମାନେ ଇନ୍ଜଷ୍ଟିସ୍। ଗୋଟେ ଡେମୋକ୍ରାସି, ଗୋଟେ ଆମ ଭାରତବର୍ଷ ହେଉଛି ଗୋଟେ ୱେଲ୍ଫେୟାର୍ ଷ୍ଟେଟ୍, ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି। ଗୋଟେ ଆମର Article 21 ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍ ଏମ୍ପ୍ଲାଇଜ୍, ଇଟ୍ ହାଜ୍ ବିନ୍ ଇନ୍ସ୍ରାଇଣ୍ଡ ଇନ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍, ସେ ଲାଇଫ୍, ରାଇଟ୍ ଟୁ ଲାଇଫ୍। ଯଦି ସେମାନେ ଲୁହ ଦେଇ 24 ଘଣ୍ଟା ରାତି ଦିନ ମଧ୍ୟ ସେମାନେ ବିତେଇ ଦେଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର, କଣ୍ଟେନମେଣ୍ଟ ଜୋନ୍, ଏୟାରପୋର୍ଟ, ରେଲୱେ ଷ୍ଟେସନ, କ୍ୱାରେଣ୍ଟାଇନ୍ ଯେଉଁଠୁ କୋଭିଡ଼ ସେଣ୍ଟର ସବୁ କଲେ ରାଜ୍ୟ ସରକାର, ମାନେ 9 ମାସ ଧରି ଲୁହ ଦେଇ ରାତି ଦିନ ମଧ୍ୟ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧୋକା ଦେଇଛନ୍ତି ସରକାର। ସରକାର ଯେଉଁ ମହାପାପ କରିଛନ୍ତି, ଆଜି ଆପଣ ଦେଖୁଥିବେ ଆଜି ଓଡ଼ିଶାର 4.5 କୋଟି ଆବାଳ ବୃଦ୍ଧ ବନିତା ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ, ଡକ୍ଟର ଠାରୁ ଆରମ୍ଭ କରି ସମସ୍ତେ ନବୀନ ପଟ୍ଟନାୟକକୁ ଅତି କଟୁ ଭାଷାରେ ସମାଲୋଚନା କରୁଛନ୍ତି। ଯଦି ତାଙ୍କୁ ଛଟେଇ କଲ, ତାଙ୍କୁ ପୁଣି ଗୋଟେ ବ୍ୟବସ୍ଥା କରିବା ଦରକାର, ତାଙ୍କୁ ଘଣ୍ଟ ବାଡ଼େଇଲ, ତାଙ୍କୁ ଫୁଲମାଳ ଦେଲ, କରୋନା ଯୋଦ୍ଧା ତାଙ୍କୁ କହିଲେ କୋଭିଡ଼ ୱାରିୟର, ତାଙ୍କୁ 25-30 ହଜାର ଟଙ୍କା ବି ଦେଉଥିଲ। ଯଦି ତାଙ୍କୁ 25-30 ହଜାର ନବ କହୁନି, 25-30 ହଜାର ଦିଅ, ତାଙ୍କୁ ଗୋଟେ 5-10 ହଜାର କି 10 ହଜାର ଭଳି ଠିକ ଅଛି କମ୍ପେନ୍ସେଟ୍ କରି ତାଙ୍କୁ ଗୋଟେ ବ୍ୟବସ୍ଥା କରିବା ଦରକାର। ଆପଣ ସମ୍ପୂର୍ଣ୍ଣ ଭାବରେ ଛଟେଇ କରି କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଛନ୍ତି, ଯେଉଁ ସମୟରେ କଣ୍ଟେନମେଣ୍ଟ ହେଇଥିଲା, କଣ୍ଟେନମେଣ୍ଟ ଜୋନ୍କୁ ଯାଇ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ କାମ, ସେ କାମ ଆପଣ କରିଛନ୍ତି? ସାର୍, ଆମେ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ଘୋଷଣା ହେଇଥିଲା, ଆମେ ସେ ଭିତରେ ପଶିକି ସେ କରୋନା ପେସେଣ୍ଟ ସାଥିରେ କଥା ହେଇଛୁ, ଏମିତିକି ଫୋନ୍ରେ ବି ଦେଇଛୁ, ଫଟୋ ଉଠେଇକି ବି କାଢ଼ିକି ଆମକୁ ଅର୍ଡ଼ର ଦିଆଯାଇଛି, ଫଟୋ ଉଠେଇକି ଦିଅ, ଆମର ମୋବାଇଲ୍ ବି ତାଙ୍କୁ ଟଚ୍ କରିବାକୁ ଦେଇଛୁ, ଆମେ ସେ ମୋବାଇଲ୍କୁ ୟୁଜ୍ କରୁଛୁ, ଯେଉଁଠିକି ଡକ୍ଟର ବି କୌଣସି ଆମର ଆମର ଯେଉଁ ବଡ଼ ବଡ଼ ଲିଡର୍ମାନେ ହୁଅନ୍ତୁ, ଯେଉଁଠିକି ଘରୁ ବାହାରି ନଥିଲେ, କରୋନା ପେସେଣ୍ଟ ଦେଖିଲେ ସେଠୁ ଦୂରରୁ ଯାଉଥିଲେ, ଏମିତିକି ଆମେ କାମ କରୁଛୁ ବୋଲି ଆମ ସାହି ପଡ଼ିଶା ମଧ୍ୟରେ କଥା ଆଣୁଥିଲେ, ଆମେ ସେ ଭିତରେ ପଶିକି ତାଙ୍କ ପରିବାରର ଭଲ ମନ୍ଦ ବୁଝି ସେ ଲୋକର କ'ଣ ସୁବିଧା ଅସୁବିଧା, ସେ କେମିତି ଅଛି ନ ଅଛି, ଆମର ଉପର ଅଫିସରକୁ ଦେବା ପାଇଁ ତାଙ୍କ ହାତରେ ଫୋନ୍ ବି ଦେଇଛୁ, କଥାବାର୍ତ୍ତା ହେଇଛୁ, ବିନା ସାନିଟାଇଜର୍ରେ, ବିନା ପିପି କିଟ୍ରେ କୌଣସି ଆମକୁ ଦିଆଯାଉ ନା, ବିନା ପିପି କିଟ୍ରେ ଆମେ ତାଙ୍କ ପାଖକୁ ଯାଇଛୁ, ଆମକୁ ଏମିତିକି ସାନିଟାଇଜର୍ ବି ଦିଆଯାଇନଥିଲା, ମାସ୍କ ବି ଆମେ ନିଜ ହାତରୁ ନେଇକି ୟୁଜ୍ କରୁଥିଲୁ। ଏତେ ପରିସ୍ଥିତିରେ ମାନେ କାମ କଲା ବାଦ ବି ସରକାର ଆମକୁ ହଠାତ୍ ଛଟେଇ କରିକି କାଢ଼ିଦେଲେ କୋଉ ପ୍ରକାର ନ୍ୟାୟ? 3 ମାସ କାମ କରିବା ପାଇଁ, 3 ମାସ କାମ କରିବା କହିଥିଲେ, କୋଉ ଜବ୍ ଏମିତି ଡାଇରେକ୍ଟ ରେଗୁଲାର ବାହାରୁଛି କି? ଆଜି ଯାଏଁ ସରକାର କହିପାରିବେ ଯେକୌଣସି ଜବ୍ ସରକାର ଜବ୍ ବାହାରେ କ'ଣ ଡାଇରେକ୍ଟ ରେଗୁଲାର ଜବ୍ ବାହାରେ? ଏମିତି 2 ମାସ 3 ମାସ ବାହାରେ ରେଗୁଲାର ହୁଏ, ଡାଇରେକ୍ଟ କୌଣସି ଜିନିଷ ବାହାରେନି। ଆଉ ଆମେ ତ 10 ବର୍ଷ ହେଲା ସରକାର ଜବ୍ ବାହାର କରୁନଥିଲେ, 10-12 ବର୍ଷ ହେଲା ଆଜିକୁ ଟୋଟାଲ ଜବ୍ ବାହାର କରନ୍ତି, ଯେଉଁଟାକି ପ୍ରତିବର୍ଷ 3-4 ହଜାର ପୋଷ୍ଟ ବାହାରେ, ତ 10 ବର୍ଷର ଜବ୍ ଯେଉଁ ଭ୍ୟାକେନ୍ସି ଅଛି, ଯଦି ଭ୍ୟାକେନ୍ସି ନଥାନ୍ତା ଏ ପାଣ୍ଡେମିକ ସିଚୁଏସନ୍ରେ, ତାଙ୍କୁ ANM ଅଭାବ ହେଲା ବୋଲି ତ ସେ ଜବ୍ ବାହାର କଲେ ନା, ସେ କ'ଣ ANM ମାନଙ୍କୁ ନେଇଥାନ୍ତେ? ଭ୍ୟାକେନ୍ସି ରହିଛି ANM ର
18,000 ଭ୍ୟାକେନ୍ସି ରହିଛି ଏଏନଏମ କେବଳ ଏଏନଏମ ର ହାଇକୋର୍ଟ ବି ଏକ ଅର୍ଡର ଦେଇଛି ଗତ 3 ଦିନ ତଳେ ଯେ ଯଦି ଆମ ରାଜ୍ୟରେ ବହୁତ ଭ୍ୟାକେନ୍ସି ଖାଲି ରହିଛି ଏଇ କରୋନା ଯୋଦ୍ଧା ମାନଙ୍କୁ କାହିଁକି ସେଠି ଦିଆଯାଉନି ଆର ଅଲଗା ରାଜ୍ୟମାନଙ୍କରେ ଆପଣ ଦେଖିଥିବା ଆୟୁଷ୍ମାନ ଯୋଜନା ଅନୁଯାୟୀ ସେ କରୋନା ଯୋଦ୍ଧା ମାନଙ୍କୁ ସେଠି ନିଯୁକ୍ତି କରାଗଲା ତ ଓଡ଼ିଶା ଭଳି ରାଜ୍ୟରେ କାହିଁକି ସେ ଜିନିଷ ହୋଇପାରିନି ଆମେ କ'ଣ ଓଡ଼ିଶା ମାଟିର ପିଲା ବୋଲି କିଛି ଭୁଲ କରିଛୁ ଓଡ଼ିଶା ମାଟିର ଝିଅ ବୋଲି କ'ଣ ଆମେ ରାଜରାସ୍ତାରେ ଶୋଇବୁ ଗାନ୍ଧିଜୀ ବି ଶିଖାଇଥିଲେ ତମକୁ ଯଦି ତମ ନ୍ୟାଯ୍ୟ ଦାବି ମିଳୁନି ତମେ ଆନ୍ଦୋଳନ କରିକି ପାହ ନବ ଦାସ ବି ନିଜେ କହିଥିଲେ ବାଇଟ୍ ବି ଦେଇଥିଲେ ଆନ୍ଦୋଳନ କାହିଁକି ଏମିତି ହଟାଯାଏନି ସେଟେଲମେଣ୍ଟ କରିକି ହଟାଯାଏ ତ ସରକାର ଆମକୁ ସେଟେଲମେଣ୍ଟ ପାଇଁ ଡାକନ୍ତୁ ଆମେ ସରକାରଙ୍କୁ ଅନୁରୋଧ ଆପଣଙ୍କୁ କଥା ହେବା ପାଇଁ କୌଣସି ସରକାର ଆମକୁ କେହି ବି ସ୍ୱାସ୍ଥ୍ୟମନ୍ତ୍ରୀ ନା ନବୀନ ପଟ୍ଟନାୟକ ସାର୍ ନା କିଏ ନା ଆମକୁ ମାନେ ସେଟେଲମେଣ୍ଟ ପାଇଁ ଡାକନ୍ତୁ ଡାକନ୍ତୁ ଆମର କିଛି ବ୍ୟବସ୍ଥା ବି କରନ୍ତୁ ଆପଣ କୁହନ୍ତୁ ଶୁଣିଲେ ଆପଣ ଯେ ଯେଉଁ କରୋନା ଯୋଦ୍ଧା ମାନେ ବିନା ପିପି କିଟ୍ ବିନା ମାସ୍କ ବିନା ସାନିଟାଇଜରରେ ଯାଇ ଗାଁ ଗାଁକୁ ଲୋକଙ୍କ ପାଖକୁ ଯାଉଥିଲେ ସେମାନଙ୍କୁ ସଚେତନ କରୁଥିଲେ ଏବଂ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ ସେଇମାନେ ଏବେ ରାସ୍ତାରେ କେମିତି ଦେଖୁଛନ୍ତି ସରକାରଙ୍କର ନୀତିକୁ ଆପଣ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର ଆର୍ଗୁସ୍ ଟିଭିକୁ ଯେ ଯେଉଁମାନେ ଦେଶର ଜନତାର ପ୍ରାଣ ରକ୍ଷା କଲେ ଜୀବନକୁ ଚ୍ୟାଲେଞ୍ଜ କରିକିରି ଘର ଘର ବୁଲିଲେ ଯେଉଁମାନଙ୍କୁ ଦେଖିଲେ ଭୟ ଲାଗୁଥାଏ ଲୋକେ ଘରେ କବାଟ ବନ୍ଦ କରିକି ରହୁଥିଲେ ଏମାନେ ସେତେବେଳେ ଖୋଲାମ ବୁଲିକି ସେବା କଲେ ସରକାର ତାଙ୍କୁ ଭରସା ଦେଲେ 3 ମାସ ହଉ 2 ମାସ ହଉ 4 ମାସ ହଉ ଡକ୍ଟର ସାହେବ ଯେଉଁ କଥା କହିଲେ ଯେ ବର୍ତ୍ତମାନ ବି କରୋନା ଦେଶରୁ ଯାଇନାହିଁ ପୃଥିବୀରୁ ବି ଯାଇନାହିଁ ଯେତିକି ଲୋକ ଅଛନ୍ତି ସେ ସମୁଦ୍ରକୁ ସଂଖ୍ୟା ଭଳି କିଛି ସମସ୍ୟା ହେବନି ଯଦି ଏତିକି ଲୋକ ଏଙ୍ଗେଜ୍ କରିଦିଆଯାଏ କିନ୍ତୁ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ୟାଙ୍କର ଯେଉଁ 20 ବର୍ଷ ଧରି ରହିଲା ପରେ ଯେଉଁ ଅହଙ୍କାର ସୃଷ୍ଟି ହେଇଛି ମନରେ ଯେ ଆମେ ପୁଣି ଜିତିବୁ ଇଏ ସେ ବୁଝିବାଟା ଭୁଲ ଏ ନିରୀହ ଝିଅମାନଙ୍କର ନିଶ୍ୱାସ ନିଶ୍ଚିତ ଭାବେ ପଡ଼ିବ ଏମାନଙ୍କର ବାପା ମାଆଙ୍କୁ ମୁଁ ସତ ନମନ କରିବି ଏମାନଙ୍କୁ ନମନ କରିବି ଯେଉଁ ବିଭୀଷିକା ଯେଉଁ ଭୟଙ୍କର ଦୃଶ୍ୟ ଭିତରେ ବିଦାଉଟ୍ ସେଫ୍ଟି ଏମାନେ କାମ କରିକିରି ଓଡ଼ିଶାର ଜନତାକୁ ରକ୍ଷା କରିଛନ୍ତି ଏମାନଙ୍କ ପାଇଁ ବୋଲି ସଦ୍ବୁଦ୍ଧି ଏ ରାଜ୍ୟ ସରକାରକୁ ଆସୁ ଆଉ ଯେଉଁ ଅହମ୍ ଭାବରେ ଆଜି ଠିଆ ହେଇଛନ୍ତି ପ୍ରତ୍ୟେକ ଫାଇନାଲ ଆପଣ କୁହନ୍ତୁ ସରକାରଙ୍କର ଅହମ୍ ଭାବ ଅଛି ବୋଲି ଆପଣଙ୍କ ସହିତ କଥା ହଉନାହାନ୍ତି 47 ଦିନ ହେଲା ଆପଣ ଏମିତି ରାସ୍ତାରେ ବସିଥିଲେ ପୋଲିସ ଆପଣଙ୍କୁ ଆସି କଡ଼ରେ ବସେଇଲା କିନ୍ତୁ ଏଇଠି ଆପଣଙ୍କ ହକ୍ ପାଇଁ ଆପଣ ଯେଉଁ ଲଢ଼େଇ କରୁଛନ୍ତି ଏ ଲଢ଼େଇ କେତେ ଦିନ ଚାଲିବ ଆମର ଦାବି ପୂରଣ ନ ହେଇଛି କଣ୍ଟ୍ରାକ୍ଚୁଆଲ ହଉନି ଆମେ ସ୍ଥାୟୀ ନିଯୁକ୍ତି କହୁନୁ କଣ୍ଟ୍ରାକ୍ଚୁଆଲ କରାଯାଉ ଆମକୁ ଦିଆଯାଉ ଆମେ ବିନା ରାସ୍ତାରେ ବୁଲୁନଥିଲୁ ଆସିକି ଆମେ ଦାବି ପୂରଣ ମାଗୁଛୁ ଆମେ ପ୍ରକୃତରେ ପ୍ରଫେସନାଲ କୋର୍ସ କରିଛୁ ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଛୁ ତା ସହିତ ମଧ୍ୟ କୋଭିଡ଼ରେ ତାଙ୍କର ଆବଶ୍ୟକତା ହେଲା ଆମକୁ ୟୁଜ୍ କଲେ ୟୁଜ୍ କଲା ପରେ ଏବେ କ'ଣ କହୁଛନ୍ତି ନା ଆମର କିଛି ଆବଶ୍ୟକତା ନାହିଁ ତେଣୁ ଏବେ ଆମେ କହୁଛୁ ସରକାର ଯଦି ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇପାରୁଛନ୍ତି କଣ୍ଟ୍ରାକ୍ଚୁଆଲ ନ ଦେଇପାରୁଛନ୍ତି ତାହେଲେ ଆମକୁ କାହିଁକି ପାଠ ପଢ଼ାଉଥିଲେ କୁହନ୍ତୁ କାହିଁକି ସେ କଲେଜ ଖୋଲିଛନ୍ତି କୁହନ୍ତୁ କଲେଜ ବନ୍ଦ କରିଦିଅନ୍ତୁ ମ୍ୟାଡମ ଯାହା କହୁଥିଲେ 18,000 ପୋଷ୍ଟ ଖାଲି ଅଛି ପ୍ରକୃତରେ କ'ଣ ରାଜ୍ୟରେ 18,000 ପୋଷ୍ଟ ଖାଲି ଅଛି ନିଶ୍ଚିତ ଭାବରେ 18,000 ପୋଷ୍ଟ ଖାଲି ଅଛି କିନ୍ତୁ ସରକାର କହୁଛନ୍ତି ମୁଁ ପୋଷ୍ଟ ଖାଲି ନାହିଁ କି ମୋ ପାଖରେ ପଇସା ନାହିଁ ପଇସା କୋଉଠି ନଥାଏ ପଇସା କ୍ରିଏଟ୍ କରାଯାଏ ପୋଷ୍ଟ ନଥିଲେ ପୋଷ୍ଟ କ୍ରିଏଟ୍ କରାଯାଏ ତେଣୁ ଆମେ ଏବେ ଆପଣ ଯେଉଁମାନେ ଆସିଛନ୍ତି ଯେଉଁମାନେ କାମ କରୁଥିଲେ କେତେ କେତେ ଜଣ ଏଏନଏମ ବର୍ତ୍ତମାନ କାମ କରୁଥିଲେ ଯେଉଁମାନେ ଆସିକି ଏଠି ବସିଛନ୍ତି ଟୋଟାଲ ଓଡ଼ିଶାରେ 6,447 ପିଲା ସିସିଏଚ୍ରେ ପୋଷ୍ଟିଂ ହେଇଥିଲେ ସେ 6,447 ପିଲା ଆମର ରୋଟେସନରେ ଅଛନ୍ତି ବର୍ତ୍ତମାନ କିନ୍ତୁ ସମସ୍ତେ ଆପଣ ପଞ୍ଚାୟତରେ ଯେଉଁମାନେ ଥିଲେ ସେମାନେ ପଞ୍ଚାୟତରେ ଯେତେ ଥିଲେ ସମସ୍ତେ ମଧୁସୂଦନ ବାବୁ ଯାହା ଯାହା ଆପଣ ମୂଳରୁ କହୁଥିଲେ ଯେ କେତେ ଭ୍ୟାକାନ୍ସି ଅନୁସାରେ ଯଦି ଆପଣଙ୍କୁ ଦେଖାଯାଏ ତାହେଲେ ବୋଧ ହୁଏ ସମସ୍ତେ ଯେଉଁମାନେ ରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତଙ୍କୁ ନିଯୁକ୍ତି ମିଳିଯିବ ଯଦି ପ୍ରକ୍ରିୟା ଅନୁସାରେ ହେଇଥାଏ ଯଦି ଏମାନେ ଯେଉଁ ମାର୍କ ରଖିଛନ୍ତି ସେ ମାର୍କ ଅନୁସାରେ ଏମାନଙ୍କୁ ନିଯୁକ୍ତି ମିଳିଥାଏ ତାହେଲେ ତ ବୋଧ ହୁଏ ସରକାର ଏହାକୁ ପ୍ରାୟୋରିଟି ଦେଇକି ଆଗ ନିଯୁକ୍ତି ଦେବା କଥା ନା ପ୍ରକ୍ରିୟା କ'ଣ ରହିଛି ନୀତିନିୟମ କ'ଣ ରହିଛି ପ୍ରକୃତରେ ପ୍ରକ୍ରିୟାଟା ରହୁଛି ଯେଉଁଠି ପାଠ ପଢ଼ିଲେ ମାନେ ମୂଳକୁ ଗଲେ ସେ ପାଠ ପଢ଼ିବା ଜାଗାଟା ସରକାରୀ ଅନୁମୋଦନ ଦେଇଥାନ୍ତି ସେଇଠୁ ଯେଉଁମାନେ ବାହାରନ୍ତି ସେମାନେ ଯୋଗ୍ୟ ବୋଲି ବିବେଚିତ ହୁଅନ୍ତି ଆଉ ଧର କମ୍ ଲୋକ ନେବାକୁ ପଡ଼ିବ ତାହେଲେ ମାର୍କ ବେସିସ୍ରେ ନେଲେ ଯେଉଁମାନେ ରହିଗଲେ ସେମାନେ ଅଯୋଗ୍ୟ ବୋଲି କୁହାଯାଇପାରିବ ନାହିଁ ତେଣୁ ସରକାର ସେଇଟାକୁ ଯୋଗ୍ୟତା ଆଉ ପ୍ରସେସ୍ ଏଗୁଡ଼ାକୁ କହିକି କିଛି ଲାଭ ନାହିଁ ଆବଶ୍ୟକତା ଜନମଙ୍ଗଳ ରାଷ୍ଟ୍ରରେ କ'ଣ ରହିଛି ସେଟା ହେଲା ସରକାରଙ୍କର ପ୍ରାଥମିକତା ସରକାରଙ୍କର ପ୍ରାଥମିକତା କ'ଣ ସ୍ୱାସ୍ଥ୍ୟ ଶିକ୍ଷା କୃଷି ଏଗୁଡ଼ାକ ପ୍ରାଥମିକତା ଏଇଟା ଯଦି ସରକାର ଯଦି ନ କରୁଛନ୍ତି ତାହେଲେ କେଉଁଠି ନା କେଉଁଠୁ ମସ୍ତ ବଡ଼ ଭୁଲ କରୁଛନ୍ତି ଆଉ ଇଏ ଭୁଲରୁ ତାଙ୍କର ଶିକ୍ଷା ଲାଭ ହେଇ ନାହିଁ ନିଶ୍ଚିତ ଭାବରେ ପ୍ରଭାତ ମ୍ୟାଡ଼ମ୍ ଯାହା ଆମେ ଦେଖୁଥିଲୁ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ ଯଦି ଦେଖିବେ ତାହେଲେ 14,740 ଭ୍ୟାକାନ୍ସି ବର୍ତ୍ତମାନ ସୁଦ୍ଧା ବି ରହିଛି ରାଜ୍ୟରେ
ଆପଣ ପଛପଟରେ ଏଠି ପାରାମେଡ଼ିକାଲ ଷ୍ଟାଫ୍ ମାନେ ବସିଛନ୍ତି, ଯେଉଁମାନଙ୍କ ଭିତରେ ଆୟୁଷ ଡକ୍ଟର ମଧ୍ୟ ସାମିଲ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ସମାନ କଥା। ଏତିକି ଫରକ, ଏଠି ଯେଉଁମାନେ ବସିଛନ୍ତି ସେମାନେ 3 ମାସ କାମ କରିଛନ୍ତି କୋଭିଡ଼ କେୟାର ହୋମ୍ରେ, ସେମାନେ କୋଭିଡ଼ କେୟାର ସେଣ୍ଟର 9 ମାସ କାମ କରିଛନ୍ତି, ସେମାନଙ୍କୁ 3 ମାସ 3 ମାସ 3 ମାସ ଏମିତି ତାଙ୍କର ବଢ଼ାଯାଇଛି, ବା ଯେଉଁ ଟେମ୍ପୋରାରୀ ନିଯୁକ୍ତି ଥିଲା ବଢ଼ାଯାଇଛି। ଏବେ ଉଭୟ ରାସ୍ତାରେ ଏମାନେ ଯେଉଁମାନେ ଅଛନ୍ତି ରାସ୍ତାରେ ଅଛନ୍ତି, ସେମାନେ ମଧ୍ୟ ରାସ୍ତାରେ, ଯେ ସରକାର କାହିଁକି ଏହାର ଦାବି ଶୁଣୁନାହାନ୍ତି, ଯେ ଏଇ ଯେଉଁ ଝିଅମାନେ ପାଠ ପଢ଼ିଲେ ANM କ'ଣ ଭୁଲ ହେଇଗଲା କି ତାଙ୍କର ପାଠ ପଢ଼ିବା, ଏବଂ ଏମାନଙ୍କୁ 3 ମାସ, ଯେମିତି ଆପଣ ଆମେ ଯୋଦ୍ଧା କାହାକୁ କହୁଛେ ଯେ ସୈନ୍ୟ ବିଭାଗରେ ଯୁଦ୍ଧ ହେଉନି, କିନ୍ତୁ ତା ବୋଲି ଆମେ ଯେଉଁ ସୈନିକଙ୍କୁ ରଖିଛେ କ'ଣ ବାହାର କରିଦେଉଛେ, କହୁଛେ କି ଯୁଦ୍ଧ ହେଲା ବେଳେ ଆସିବ ବୋଲି। ତେଣୁ ଆମେ ଯେଉଁ ଝିଅମାନଙ୍କୁ, ଯେଉଁ ଝିଅମାନେ ମହାମାରୀ ସମୟରେ ଘରକୁ ଘର ବାହାରେ, ଯେତେବେଳେ କି କରୋନାକୁ ଲୋକ ଭୟଭୀତ ଅବସ୍ଥାରେ ଥିଲେ, ସେତେବେଳେ ଏ ଛୁଆମାନେ ବାହାରିକିରି ସର୍ଭିସ୍ ଦେଲେ, ଏବଂ ସେଇମାନଙ୍କୁ ସରକାର ତ୍ୱରିତ ବେଗରେ ହିଁ କାମରେ ଲଗାଇବା କଥା। କାରଣ ସ୍ୱାସ୍ଥ୍ୟ ସେବାରେ ଆଜି ବି 50% ମହିଳା, ଆପଣଙ୍କର 20% ଛୁଆ, 70% ଲୋକଙ୍କୁ ଯଦି କାହାର ସର୍ଭିସ୍ ଦରକାର ଅଛି, ତାହେଲେ ଏ ANM ନର୍ସିଂ ଷ୍ଟାଫ୍ ଏମାନଙ୍କର ବହୁତ ଆବଶ୍ୟକତା ଅଛି। ସରକାରଙ୍କ ପାଖେ 5,000, 7,000, 10,000 ନବା ପାଇଁ ମତେ ଲାଗୁଛି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଇଏ ଯୋଉ 3 ମାସ କାମ କରିଛନ୍ତି, ଇଏ 3 ମାସ କେନ୍ଦ୍ର ପଇସା ଦେଇଛି ବୋଲି ଏମାନଙ୍କୁ ସେମାନେ ଦରମା ଦେଇଦେଇଛନ୍ତି, କିଛି ଝିଅ ବି କହୁଥିଲେ ଦରମା ବି ଦେଇନାହାନ୍ତି, କିନ୍ତୁ ତାହେଲେ କେନ୍ଦ୍ର ଯୋଉ ହୋମ୍ ପାଇଁ ଦେଇଥିଲା ପ୍ରବାସୀମାନଙ୍କର ସେବା ପାଇଁ, ତ ତୁରନ୍ତ ତାଙ୍କୁ ନେଇଗଲେ। ଏବେ କେନ୍ଦ୍ରର ଯଦି ଆୟୁଷ୍ମାନ ଯୋଜନାଟା ବି ରାଜ୍ୟରେ ଲାଗୁ ହେଇଯାଆନ୍ତା, ତାହେଲେ ଏମାନେ ସମସ୍ତେ ତାହେଲେ ମୋ କହିବା କଥା, ଯଦି ସରକାରଙ୍କ ପାଖେ ଅପସନ୍ ନାହିଁ, ସରକାର ଅପସନ୍ ଖୋଲିବା କଥା। ଏବଂ ଯେମିତି ସମସ୍ତେ କହୁଛନ୍ତି, ଏକ ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ଯୁଦ୍ଧକାଳୀନ ଯୋଦ୍ଧାମାନଙ୍କ ସହିତ ସମାନ ଅଛି। ସର୍ଭିସ୍ ଦେବା ପାଇଁ ଯଦି ୱାରିୟର୍ସ ରେଡି ଅଛନ୍ତି, ଝିଅମାନେ ରେଡି ଅଛନ୍ତି, ଭ୍ୟାକାନ୍ସି ଅଛି, ବ୍ୟବସ୍ଥା ଅଛି, ଏଇଟା ରାଜନୈତିକ ଇଚ୍ଛା ଶକ୍ତି ନାହିଁ କିମ୍ବା ମାନେ ରାଜନୈତିକ ଅଭାବ କାରଣ ଅନୁଭୂତିରୁ କହିବେ। ଆପଣ 3 ମାସ କାମ କରିଛନ୍ତି, ପୁରା 3 ମାସ କାମ କରିଛନ୍ତି ନା ଅଧିକା କାମ କରିଛନ୍ତି? 3 ମାସ ଭିତରେ ଆମକୁ 3 ଥର ବାହାର କରିଛନ୍ତି। ଆମକୁ କୁହାଯାଇଥିଲା ଯେ ନିୟମ ଅନୁଯାୟୀ, ଆଇନର ନିୟମ ଅନୁଯାୟୀ ସବୁ କରିବେ। 3 ମାସ କଣ୍ଟ୍ରାକ୍ଟ ଚାଲ ବେଶୀ ଆମଠୁ ଅଣ୍ଡରଟେକିଂ ସାଇନ୍ କରି ନେଇଗଲେ 3 ମାସ, ସେଥିରେ ଲେଖା ଥିଲା 1.5 ମାସ। ତାପରେ 3 ମାସକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କହିଥିଲେ ଯେ ଆମକୁ 850 ଦେବେ, ସେତକ ତ ସେଦିନ ଦେଲେନି, ଆଜି ଯାଇ ବି ସେ ଦରମା ଦେଲେନି, ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କୁ ଆମକୁ ଦରମା ଗୋଟେ ବି ଦେଇନାହାନ୍ତି। ଆଉ କିଏ କହିବା ପାଇଁ ଚାହିଁବେ ଆପଣଙ୍କ ଭିତରୁ? ମ୍ୟାଡ଼ାମ କହିବେ, ଆପଣ ଆପଣ କହିନଥିଲେ ପ୍ରଥମେ କହି ଦିଅନ୍ତୁ, ବୁମ୍ ଦିଅନ୍ତୁ, ଠିକ୍ ଅଛି, ଆପଣ କୁହନ୍ତୁ। ଯେଉଁ ପ୍ରଥମରୁ ଯେଉଁ ଆପଣ କହୁଥିଲେ ଯେ ସମସ୍ତେ 3 ମାସ କାମ କରିଛନ୍ତି ନା ଏଥିରୁ କମ୍ ବି କାମ କରିଛନ୍ତି, ସମସ୍ତେ ଦରମା ଠିକ ପାଇଛନ୍ତି ନା ପାଇନାହାନ୍ତି? ସାର ଅଧିକ ବି କାମ କରିଛନ୍ତି କିନ୍ତୁ ପଇସା ପାଇନାହାନ୍ତି, ଆଜି ଏବେ ସୁଦ୍ଧା ବି ପଇସା ପାଇନାହାନ୍ତି, କିଛି ଜିଲ୍ଲାରେ ପାଇନାହାନ୍ତି, କିଛି ଜିଲ୍ଲାରେ ପାଇଛନ୍ତି। ହଁ ନାଇଁ, ଯେଉଁ କହୁଥିଲେ ଆପଣଙ୍କର ଟୋଟାଲ 6,000 କେତେ ପଞ୍ଚାୟତରେ? 6,447। ହଁ, ସବୁ ପଞ୍ଚାୟତରୁ ଆସିଛନ୍ତି? ସବୁ ପଞ୍ଚାୟତରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏଠି। ଆଚ୍ଛା, ସମସ୍ତଙ୍କୁ ପଇସା ଦିଆଯାଇନି? କିଛି ଡିଷ୍ଟ୍ରିକ୍ଟ ପାଇଛନ୍ତି, କିଛି ଡିଷ୍ଟ୍ରିକ୍ଟ ପାଇନାହାନ୍ତି। ଆଚ୍ଛା, ତ ଅଭିଯୋଗ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ? ଅଭିଯୋଗ ଯେଉଁ ଅଛି, ସରକାରଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ସେଇ ମାଧ୍ୟମରେ ଯେଉଁ ANM ପୋଷ୍ଟ ପଦବୀ ଯେଉଁ ଖାଲି ଅଛି, ସେଇ ପଦବୀରେ ଆମକୁ କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ ନିଯୁକ୍ତି ଦିଆଯାଉ ଆଉ ଥରେ। ଆପଣ ଦାବି କରୁଛନ୍ତି ସରକାର? ଦାବି ସାର। ଆଉ ଯେଉଁ ସରକାର କହୁଛନ୍ତି ଆମେ ଆଗାମୀ ଦିନରେ ନୋଟିଫିକେସନ ବାହାର କରିବୁ, ପୁଣି SSC ମାଧ୍ୟମରେ ଏକ୍ଜାମ ଦେବେ, ସାର୍ ଆମେ ତ ଏକ୍ଜାମ ଦେଇଛୁ, ସରକାର ନୋଟିଫିକେସନ ବାହାର କଲେ, ଆମେ ଆପ୍ଲାଏ କଲୁ, ସରକାର ମାର୍କ ବେସିସ୍ରେ ସିଲେକ୍ସନ୍ ମଧ୍ୟ କଲେ, ଆମକୁ ଜଏନ୍ କଲେ, ସାର୍ଟିଫିକେଟ୍ ଭେରିଫିକେସନ୍ କଲେ, କୋଭିଡ଼ ଭଳିଆ ମହାମାରୀରେ ଯେତେବେଳେ ମୋର ପ୍ରଶ୍ନ ସମସ୍ତଙ୍କ ମନ ମନରେ ସେଇ ପ୍ରଶ୍ନ, ଯେଉଁ ପ୍ରକ୍ରିୟାରେ ନିଯୁକ୍ତି ମିଳିବା କଥା, ସେ ଟେମ୍ପୋରାରୀ ପ୍ରକ୍ରିୟା ହଉ ପଛକେ, ସେଇ ପ୍ରକ୍ରିୟାରେ ଆପଣ ନିଯୁକ୍ତି ପାଇଛନ୍ତି? ନିଯୁକ୍ତି ପାଇଛୁ, ଆଉ ଯେଉଁଟା କି ପ୍ରକ୍ରିୟାରେ ନିଅନ୍ତୁ ନାହିଁ, ଆଉ ମାନେ ଆମର ଯେଉଁ ଅଛି କୋଭିଡ଼ ଭଳିଆ ମହାମାରୀରେ ଯେଉଁ ଆମେ ଏକ୍ଜାମ ଦେଲୁ ଆଉ ବଞ୍ଚି ଯାଇଛୁ ମରିନୁ, ତାଠୁ ଆଉ ବଡ଼ ପରୀକ୍ଷା କ'ଣ ଅଛି? ସରକାରଙ୍କୁ ମୁଁ ପଚାରୁଛି, ଏବେ ବି
ଆମେ କେଉଁ ଅଫିସ୍କେ ଯିବା, ଗୋଟେ ପେପର୍ଟେ କେହି ଛୁଉ ନାହାନ୍ତି, ଦୁଇ ଦିନ ଗୋଟେ ପଡ଼ୁଛି ଗୋଟେ ଆଠଟା ପେଡ଼ିରେ, ତାପରେ ସେଇଟାକୁ ଉଠାଉଛନ୍ତି। ଆମେ ଯେତେବେଳେ ଡାଇରେକ୍ଟ ଯାଇକି ପେସେଣ୍ଟକୁ ଟଚ୍ କରିଥିଲୁ, ଆମେ କ'ଣ ଭାବିନଥିଲୁ ଯେ ଆମେ ମରିଯିବୁ, ଆମ ପରିବାରକୁ ଗୋଟେ ମା, ଗୋଟେ ଝିଅ, ଗୋଟେ ଭଉଣୀ ଦରକାର ହେବ। ସରକାରଙ୍କ ସେଇ ମାନସିକତା ଆଉ ଯେଉଁ ମନୁଷ୍ୟତାର ଗୋଟେ ପରିଚୟ ରହିଛି, ସେଇ ପରିଚୟ ମାଧ୍ୟମରେ ଆମକୁ ରିଏଙ୍ଗେଜ୍ କରାଯାଉ ପୁଣି। ଆଚ୍ଛା, ଏବେ ଗୋଟେ ଅଡିଓ ଭାଇରାଲକୁ ନେଇକି କିଛି ଗିରଫ ମଧ୍ୟ ହୋଇଛି, ତା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଷଡ଼ଯନ୍ତ୍ର ତ ଆମେ ସାର୍ କିଛି ବି ନାହିଁ କହିବୁ, କାହିଁକି ଏଇ ଯେଉଁ ଅଡିଓ ଭାଇରାଲ ହେଲା ଏଇଟା ତୃତୀୟ ନମ୍ବର ଥର। ଫାର୍ଷ୍ଟରେ ଆମେ କହିଲୁ କି ତୁମର ଆଧାର କାର୍ଡ଼ ସବୁ ନେଇଆସ, ଯେହେତୁ ପିଲାର ମେଜରମେଣ୍ଟ କମିଯାଉଛି, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିପାରୁନାହାନ୍ତି, ତ ଆମେ କହିଲୁ ଫାର୍ଷ୍ଟ ଟାଇମ୍ ଯେ ସବୁ ଆଧାର କାର୍ଡ଼ ନେଇକି ଆସ, ଆଧାର କାର୍ଡ଼ ଏଇଠି ଯାଞ୍ଚ ହେଉଛି, ତାପରେ ଆମକୁ ନିଯୁକ୍ତି ଦେବେ। ସରକାର କହିଛନ୍ତି, ସରକାରଙ୍କ ନାଁ ନେଇଛୁ, ସରକାର କହିଛନ୍ତି ନିଯୁକ୍ତି ଦେବେ। ତାପରେ କହିଲୁ କିଛି ପିଲା ଆସିଗଲେ, ଗହଳି ହେଇଗଲା, ତାପରେ ଦୁଇ ଚାରି ଦିନ ପରେ କାହିଁ ନିଯୁକ୍ତି ଦିଆହେଲାନି ବୋଲି ପୁଣି ଫେରିଗଲେ। ତାପରେ କହିଲୁ ଯେ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ସବୁ ନେଇଆସ, ପୁଣି ଆମକୁ ନିଯୁକ୍ତି ଦେବେ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲେଣି। ବାସ୍, ଆପଣଙ୍କ ସହିତ କିଏ ଆସି କଥାବାର୍ତ୍ତା କରିଛନ୍ତି ସରକାରଙ୍କ ପ୍ରତିନିଧି ହିସାବରେ? କିଛି କେହି ବି ଆସିନାହାନ୍ତି। କେମିତି ଆପଣ ଭରସା ପାଇଲେ ସରକାର ଆପଣଙ୍କୁ ଦେବେ ଆଧାର କାର୍ଡ଼? ଆମେ ସାର୍ ପିଲାଙ୍କୁ ଡାକିଲୁ ଜଷ୍ଟ ମେଜରମେଣ୍ଟ ବଢ଼େଇବା ପାଇଁ, ପିଲାମାନଙ୍କର ସଂଖ୍ୟା ବଢ଼େଇବା ପାଇଁ, କିନ୍ତୁ ଏଇ ଯେଉଁ ଭାଇରାଲ୍ଟା କିଛି ପିଲା ରେକର୍ଡ କରିଦେଇଛନ୍ତି ଆଉ ଫୋନ୍ରୁ ଫୋନ୍ ମାଧ୍ୟମକୁ ପଠାଇ ଦେଇଛନ୍ତି, କିଛି ଖଳ ପ୍ରକୃତିର ଲୋକ, ସରକାରଙ୍କ ଠାରୁ ଆମକୁ ଦୂରେଇବା ପାଇଁ ଏଇସବୁ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର। ଆପଣଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ରହିଛି? ମୁଁ କହିବି ଭଣ୍ଡୁର କରିବା ପାଇଁ ବହୁତ ଚେଷ୍ଟା ବି ଚାଲିଛି, ଯେଉଁଟାକି ଆମେ ଭାଙ୍ଗିନୁ, ଭାଙ୍ଗିବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଆଉ ଥରେ ନିଯୁକ୍ତି ନ ଦେଇଛନ୍ତି ଆମେ ସାର୍ ଘର ମୁହାଁ ହେଇପାରିବୁ। ଏଠୁ ଆପଣ ଉଠିବେ ନାହିଁ? ଉଠିବୁ ନା। ପୋଲିସ ଆପଣଙ୍କୁ କ'ଣ ନୋଟିସ ଦେଇଛି? ପୋଲିସ ତ ଦୁଇ ଥର ନୋଟିସ ଦେଲେଣି ଆଉ କହିବି ସାରିଲେଣି ଯେ ଆଗାମୀ ଦିନରେ ଏଇ ଧାରଣା ସ୍ଥଳଟା ତୁମେ ଛାଡ଼ିବ, ଏଇଠି ପ୍ୟାରେଡ଼ ହେବ। ଆମେ ବି ରଖିଛୁ ଦାବି କି ପ୍ୟାରେଡ଼ ହେବା ପୂର୍ବରୁ, ଆଉ ଗୋଟେ ନୋଟିସ୍ ଆସିବା ପୂର୍ବରୁ, ଆମକୁ ଉଠାଇବା ପୂର୍ବରୁ ଆମ ଦାବି ମାନିକି ଆମକୁ ନିଯୁକ୍ତି ଦେଇଦିଅନ୍ତୁ, ନଚେତ୍ ଏଇ ଯେଉଁ ଭଉଣୀମାନେ ଏଇଠି ବସିଛନ୍ତି ଆଉ କେହି ଘରକୁ ଫେରିକି ଏଇ ଲଜ୍ଜା ମୁହଁ ଧରିକି ଘରକୁ ଫେରିକି ଯାଇପାରିବୁ ନାହିଁ, କିଏ କେଉଁଠି କ'ଣ ହେବୁ ସାର୍ ଆମେ ବି ଜାଣିନୁ। ଦାବି ହାସଲ ପର୍ଯ୍ୟନ୍ତ ଆପଣ ଏଠି ବସି ରହିବେ? ଆଜ୍ଞା, ବସି ରହିବୁ। ସୁତ୍ରିକା ମ୍ୟାଡ଼ମ୍, ଆପଣ ଶୁଣୁଥିଲେ ଯେ ଯେଉଁ ଦାବି ଏମାନଙ୍କର, ଏ ଦାବି ଯଥାର୍ଥ ଦାବି, ସେମାନେ କାମ କରିଛନ୍ତି, ତିନି ମାସ କାମ କରିଛନ୍ତି, ଯେଉଁ ସମୟରେ ସରକାର ଦରକାର କରୁଥିଲେ ସେଇ ସମୟରେ କାମ କରିଛନ୍ତି, କିନ୍ତୁ ଏବେ ଯଦି ପ୍ରକ୍ରିୟାର ଅନୁସାରେ ସେମାନେ ଆସିଛନ୍ତି, ଯଦି ଭ୍ୟାକାନ୍ସି ରହିଛି, ତାହେଲେ ଏମାନଙ୍କୁ ଦେବାର ଅସୁବିଧା କୋଉଠି ଆପଣ ଭାବୁଛନ୍ତି? ପ୍ରଥମ ତିନିଟା କଥା କହିବି। ପ୍ରଥମ କଥା ହେଲା କି କୋଭିଡ଼ ଗୋଟିଏ ଏମିତି ଜିନିଷ, କୋଭିଡ଼ ମାନେ ଏଇଟା ଗୋଟିଏ ମହାମାରୀ ଯେଉଁଟା ସରିବ ନାହିଁ। ଯେମିତି ଆମର ଛିଙ୍କ, ଭାଇରାଲ ଫ୍ଲୁ ୟା ଫିଭର ଏଗୁଡ଼ା ସବୁ ହେଉଛି, କୋଭିଡ଼ ଗୋଟେ ଏମିତି ଜିନିଷ କି ଯେଉଁଟା ସରିବ ନାହିଁ। ମୋର କହିବା କଥା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆସିଛନ୍ତି ତାଙ୍କୁ ପ୍ରପର୍ ଟ୍ରେନ୍ କରିକି ଭ୍ୟାକେନ୍ସି ଆହୁରି ବଢ଼େଇକି ଏମାନଙ୍କୁ ପ୍ରପର୍ ଜାଗାରେ ରଖାଯାଉ। ଦ୍ୱିତୀୟ ଜିନିଷ ରହିଲା ଯେଉଁ କହୁଛନ୍ତି କି ଏମାନଙ୍କୁ ନିଯୁକ୍ତି ମିଳିବ ନାହିଁ ୟା ନିଯୁକ୍ତି କରିବା ପାଇଁ ସେ ବେସିସ୍ଟାକୁ ଆମେ ଡେଭଲପ୍ କେମିତି କରିବା, ଆପଣ ଯଦି ଦେଖିବେ ଆମର ପୁରା ପୁରା ଏଣ୍ଟାୟାର ଷ୍ଟେଟ୍ରେ 7000 GP ଅଛି, ସେଥିରୁ ଆମର 50,000 ରେଭିନ୍ୟୁ ଭିଲେଜ୍ ଆଣ୍ଡ ମୋର ଦେନ୍ 100 ଆପଣଙ୍କର NSE ଆଉ ମ୍ୟୁନିସିପାଲିଟି ରହୁଛି। ତ ଟୋଟାଲ ଆଉ ଆପଣଙ୍କର ତିନିଟା କଟକ, ବ୍ରହ୍ମପୁର, ଭୁବନେଶ୍ୱର ତିନିଟା ମହାନଗର ନିଗମ ରହୁଛି। ଟୋଟାଲ ଆପଣ ଯଦି ଦେଖିବେ 4.5 crore ଆପଣଙ୍କର ପପୁଲେସନ୍, ତା ଭିତରେ 50% ଆପଣଙ୍କର ମହିଳା, 20% ଆପଣଙ୍କର ରହୁଛନ୍ତି ଛୁଆମାନେ। ଆପଣ ମୋତେ କୁହନ୍ତୁ ଯେତିକି ଜଣ ଏଠି ଅଛନ୍ତି ମୋର ଦେନ୍ 5,000 to 10,000 ଆ ଦେହରେ ବି ଆମକୁ ଆହୁରି ଦରକାର ପଡ଼ିବ ANM ମାନଙ୍କ। ଆପଣ ଭାବନ୍ତୁ କି ଏମାନଙ୍କ ଛଟେଇ କରିବାରେ କେଉଁଠି ରିଜନ୍ଟା ଆସୁଛି। ଆମକୁ ଦେଖାଯିବା କଥା କି ଆମକୁ ଏଇ ସମୟରେ ଆହୁରି ଭ୍ୟାକେନ୍ସି ବଢ଼େଇବା କଥା ଏମାନଙ୍କୁ ରଖିବା ପାଇଁ, କିନ୍ତୁ ଇଏ କେଉଁ କେଉଁ ରିଜନ୍ ଲାଗି ଆମକୁ ଛଟେଇ କରାଯାଉଛି। ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ ସବୁ ମୁଁ ଏବେ ବି କହୁଛି, ଯେତିକ ଆଜି ଆଜିକାଲି ଯେତିକ ବି ଜବ୍ ସେକ୍ଟର ହେଉଛି ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରଖୁଛନ୍ତି। କଣ୍ଟ୍ରାକ୍ଚୁଆଲ ବେସିସ୍କୁ 3 ହେଲା, 6 ବଢ଼ାନ୍ତୁ, 1 କରନ୍ତୁ, ଇଏ ସବୁ ହେଉଛି ସରକାରଙ୍କ ହାତରେ। ନିଯୁକ୍ତି ବାହାର କରିବା ହେଉଛି ସରକାରଙ୍କ ହାତରେ ଖେଳ, କାହିଁକି ଯେହେତୁ ଏଇଟା ରାଜ୍ୟର ଗୋଟେ ଆମର ସ୍ୱାର୍ଥ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି 15,000 ପୋଷ୍ଟ ବାହାରିବ, ତେଣୁ ଏମାନେ ପୁଣି ପ୍ରୋସେସ୍ ଅନୁସାରେ ଆପ୍ଲାଏ କରିବେ, ପ୍ରୋସେସ୍ ଅନୁସାରେ ପୁଣି ନିଯୁକ୍ତି ମିଳିବ। ଏମାନେ ତ ପ୍ରୋସେସ୍ ଅନୁସାରେ ଅଲରେଡି ଆସିଛନ୍ତି। ସେଇ କଥା ତ ସେମାନେ ଆପଣଙ୍କର ଯେତେବେଳେ ଏଇ ପ୍ରୋସେସ୍ ଅନୁସାରେ ଆସିଥିଲେ ଏମାନଙ୍କ ସାର୍ଟିଫିକେଟ୍ ମଗାଯାଇଥିଲା, ପ୍ରପର୍ କ୍ୱାଲିଫିକେସନ୍ ଦେଖାଯାଉଥିଲା, ଏମାନେ ଏକ୍ଜାମ୍ ବି ଦେଇଥିଲେ। ଏମାନଙ୍କର ଆଉ ଗୋଟେ ଜିନିଷ ବି କରାହେଇଥିଲା, ୱେନ୍ ଦେ କମ୍ ଟୁ ଏଇ ସିଚୁଏସନ୍ରେ ଯେତିକିବେଳେ ସେମାନେ ଆସିବେ ତାଙ୍କୁ ପିପି କିଟ୍ ଦିଆଯିବ, ତାଙ୍କୁ ସାନିଟାଇଜର୍ ଦିଆଯିବ, ତାଙ୍କୁ ମାସ୍କ ଦିଆଯିବ, ତାଙ୍କୁ ତାଙ୍କୁ ଦିଆଗଲା ନାହିଁ। ତାଙ୍କୁ କୁହାଯାଇଥିଲା
कि एमाने कोविड केयर होम रे काम करिवे किंतु एमान को घरे घरे गा गाडी रे बंटा हैला एमान को टेस्टिंग रे रखी देले एमान को प्रवासी माने जो माने आसीले से ड्यूटी रे भी एमान को एंगेज करैले मते कोहंतु जदि सरकार गोटे कथा कहि कि हमको आणुची गोटे प्रतिश्रुति दे कि एमान को आणुची तो निश्चित भाव से प्रतिश्रुति को रक्षा करिया कथा द्वितीय कथा आज राजरास्तार एत लोक मैंने 5,000 लोक गोटे मुठी भर आमर 4.5 करोड़ रो जनसंख्या आप भाव 48 दिन है खोला आकाश तले अच्छा ये को माँ को सम्मान जो सरकार जो नारा दौ मु तो जो पर्यटन 20-25 वर्ष शासन धरी 20 बीजेडी शासन चलिले गोटे ही टैगलाइन चलुची माँ को सम्मान गाँव को काम गाँव को काम कौन माँ को सम्मान यही माँ को सम्मान कम वर्ष 18 वर्ष 20 वर्ष झील मैंने काकर से लगे दुर्नीति जदि किसी भी प्रॉब्लम किसी भी अघटना घटुची दायित्व भी अभी आंका ऊपर रही बनी कि तुम्हें आस्त्र तुम्हें बस चो इतने भी सरकार को उठना कोटी पचो घुसा दे जनाब जनाब जो हाईकोर्ट का मामला है इतना हाईकोर्ट स्पेसिफिक कौन कोई चोंदी कोरोना योद्धा मत कारो कामो कारो नहीं मैं जुटी दियो सरकार को मरे ऑलरेडी गिवन इंस्ट्रक्शन क्या को दिन दे थे ये 3-4 दिन तो हाईकोर्ट ऑलरेडी जो माने स्टाफ माने स्पष्ट भाव रे नेट दे दिसन किंतु ए सरकार एडी माने निदा विष्टु साजिसंती सरकार खाली जो भांडामी चलेचंती खाली कहउचंती गोटे प्रहसन चली माँ को सम्मान गाँ को काम खाली कौन तर खाली डिंडीम बाड़ कि बास्तवतार बहुत दूर रे नवीन बाबू किसी जानती नहीं आ से जो पांडियान जी अच्छा आप जानते तो ओडाटा को लुटी सारे खी खादान कोईला ठार आरंभ कर चिटफंड पैसा पांडियान केोटी टाँग अडियो भाइराल आंदोलन को माने भंडूर करिया पई ये सब करा जाइछ आपण एथे विश्वास करछोनी ये सबू सबू मूल रे से पांडियान आपणकर ओडिसा टाकू से गुटिए लोक उडा नष्ट कर सला जोंतु पई ओडिसा रा 4.5 कोटींकर असंतोष वर्तमान पांडियान ने नवीन पटनायक रे हाईकोर्ट रे बिजो हाईकोर्ट रे मामला गला हाईकोर्ट मते निर्देश देले जे माने कोरोना योद्धा रा मान्यता पाइछोनी एमानकु कामरु हटेई पारिबे नै तथापि कामरु हटा जाइछ एवं 4 तारिख रु पारामेडिकल स्टाफ पाखापाखी से सहस संख्या आसी बसिले गोटे पटे एएनएम आप देखुंस बसपटे पारामेडिकल स्टाफ जो मैं भितर आयुष डॉक्टर अच्छा बस दाबी यथार्थ बोले आप कहे कि एकदम यथार्थ से मैंने जीवन को पा छड़े सेवा करुले जनतार से मैंने जीवन को पा छड़ी ओडिशा सेवा कर सरकार भी सेवा कर सरकार जो मिथ आश्वासन दे आम लगे 3 मास हो 4 मास हो वर्तमान आपण मैंने कहे जो कोर्ट कथा कोर्ट कथा को ये सरकार बिल्कुल खातिर करना केबे भी खातिर कर सरकार को जदि सम्मान दौ था बर्तमान रिसेंटली जो ऑर्डर आसला दे शुड कंटिन्यू टिल द नेक्स्ट जस्टिस किए शुणी से कथा कहीं नवदास शुणुंती ना नवीन पटनायक शुणुंती पांडियान शुणुंती स्पष्ट कहवाक गला इच्छा शक्ति ना मु पुणी दोहरैबी 20 वर्ष रही जो अहंकार रही आम के हारू ना आमे के हारू ना ये जो अहंकार से मानकर से एक कहे बाकी से जो भौणी कहले गाँ को कम आँ को सम्मान माँ को सम्मान उदाहरण गांधी रोड राजधानी कह गाँ को सम्मान गंजाम जिलार नवीन पट्टनायक जिलार गाँ लोक मैंने कहे केत रही स्पष्ट रूपे मुझे कहि आपणकर जो गुजरात बर्तमान मिनि ओडिशा हो जाए विभेद सृष्टि कटक केन्द्रापड़ा ये सब जिलार जो मैंने आसुले से आसुना कौन किसी विभेद सृष्टि कर सरकार प्लां पुलिस भाई मान भी प्लां एमती एम भितर निजे निजे माड़गोड़ होने उठी जी सरकार स्टार्टिंग से प्लां कर कारण जिते कोरोना पोस्ट से डायरेक्ट पोस्ट बाहर कर था फास्ट सीसी बाहर कले सीएच बाहर कले फास्ट रे से विभेद सृष्टि करते सीसीसी सीसीएच भितर माड़ लगे दी भौणी भितर माड़ लगाते तापर सरकार कौन कले सीसीसी भितर भी माड़ लगेदे सीसीएच को काढ़ी दे जो सीसीसी 9 मास काम करते भितर विभेद सृष्टि माड़गोड़ कले सरकार प्लान देखो कमी ब्रिलियंट प्लान काम करते परस्पर भितर माड़गोड़ हाँ कहीं कह एकता न रही कि संघर्ष कर सरकार भावना समस्त मन दृढ़ सरकार राज्य हक मागुनु जेहेतु काम करिछु जो पैंडेमिक सिचुएशन काम करिछु भाबि नथुलु जीवन केन्दा चली जब भाबि नथुलु गोटे स्वास्थ्यकर्मी केबे भी भाबेनि से मरिबो कि बंचिबो
ତାର ଆଗରେ ଯୋଉ ରୋଗୀଟା ଅଛି ତାକୁ କେମିତି ସୁସ୍ଥ କରିବ ସେ କଥା ଭାବେ, ତା ଜୀବନ ପଛରେ ଚାଲିଯାଉ କିନ୍ତୁ ସେ ରୋଗୀ ସୁସ୍ଥ କରିବ। ଯେତେବେଳେ ସିଚୁଏସନ୍ ମହାମାରୀ ଆସୁ, ପାଣ୍ଡେମିକ ସିଚୁଏସନ୍ ଆସୁ, ଯେମିତି ସୈନିକ ଯୋଦ୍ଧାରେ ତା ପାଖରେ ଗୁଳି ମାରିବା ପାଇଁ ଡରେନି, ମରିଯିବ ସିନା ଦେଶକୁ ବଞ୍ଚେଇବ, ସେମିତି ଆମର ସ୍ୱାସ୍ଥ୍ୟ କର୍ମୀ ମାନେ ଏବେ ଯୋଉ କଥା ଆପଣ କହୁଥିଲେ ଆମେ ମଧ୍ୟ ଦେଖୁଥିଲୁ, ଯାଇ କଥା ହଉଥିଲୁ ଯେ ସିସିସି ଆଉ ସିସିଏଚ୍ ସେଠି ସିସିସିରେ ବି ଆପଣଙ୍କର ଏଏନ୍ଏମ୍ ମାନେ କାମ କରୁଛନ୍ତି, ଆମର ଏଏନ୍ଏମ୍ ଆମର ଆପଣଙ୍କର ସିସିଏଚ୍ରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ବିଭେଦ ସୃଷ୍ଟି କରାଯାଇଛି, ସୃଷ୍ଟି କରିଦେଲେ, ଗୋଟେ ହିଂସା ଘୃଣ ଭାବ ଲଗେଇ ଦେଲେ ସରକାର, ସେକେଣ୍ଡରେ ପୁଣି ତାଙ୍କୁ 25% ଦେଲେ, ପୁଣି ଅଧା ପିଲା କାର୍ଡ ଦେଲେ, କ'ଣ ଚାଲିଛି ସରକାରଙ୍କର? ସରକାର କ'ଣ ସମସ୍ତଙ୍କୁ ପୋଷ୍ଟ ଦେଇପାରିବେନି? ସରକାରଙ୍କର ଏମିତି ବାଏଁ ହାତରେ ଗୋଟେ ପୋଷ୍ଟ ବାହାର, 18,000 ପୋଷ୍ଟ, ମାତ୍ର 9,000 ଭଉଣୀ ଅଛନ୍ତି, 9,000 ବି ହେବେନି, ତାକୁ କେତେ ଜଣ ପୋଷ୍ଟିଂ ବି ପାଇନାହାନ୍ତି, ଡରିକି ମିଶା କାମ କରିନାହାନ୍ତି, ତ ଦେଇଦେଲେ କିଛି ଅସୁବିଧା ନାହିଁ, ସମୁଦ୍ରରୁ ଗୋଟେ ମାନେ 18,000 ପୋଷ୍ଟ ଭାକାଣ୍ଟ ଅଛି ବୋଲି କହୁଛନ୍ତି ଆପଣ, ଆପଣଙ୍କ ସଂଖ୍ୟା 9,000 ହବ, ପାଖାପାଖି 9,000 ହବ, ତାହେଲେ ଯଦି ପ୍ରକ୍ରିୟା ଯଦି ସିସିଏସ୍ ଆଉ ସିସିସି ମିଶିକି ଯଦି ପ୍ରକ୍ରିୟା ଅନୁସାରେ ଆପଣ ମାର୍କ ବେସିସ୍ରେ ନିଯୁକ୍ତି ପାଇଛନ୍ତି, ତାହେଲେ ଅସୁବିଧା କୋଉଠି ନାହିଁ, କୌଣସି ଅସୁବିଧା ନାହିଁ। ଆଉ କିଏ କହିବା ପାଇଁ ଚାହିଁବେ ଆପଣଙ୍କ ଭିତରୁ ଯେଉଁମାନେ କହିନାହାନ୍ତି କେହି? ଆପଣ କହିବେ, କୁହନ୍ତୁ, ଯେଉଁ ଅଭିଯୋଗ ଆପଣଙ୍କ ଯଥାର୍ଥ ବୋଲି ଆପଣ କହୁଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହିତ କଥା ହେଲେ ନାହିଁ, ଆ ଭିତରେ 47 ଦିନ ବିତିଗଲାଣି, ଆପଣଙ୍କ ମନରେ ଯେଉଁ ଦମ୍ଭ ଥିଲା ସେ ଦମ୍ଭ ଧୀରେ ଧୀରେ କମୁଛି କି ନାହିଁ? ଆମେ ଆଉ ଘର ଦ୍ୱାରା ଛାଡ଼ି କେତେ ଦିନ ଆଉ ରହିପାରିବୁ ନାହିଁ, ଆମର କମୁନି, ଆମେ ରହିବୁ, ଶେଷ ପର୍ଯ୍ୟନ୍ତ ରହିବୁ, ଆମେ ଅପେକ୍ଷା କରିଛୁ, ଏବେ ବି ଅପେକ୍ଷା କରିଛୁ, ଆମ ସରକାର ଆସନ୍ତୁ, ଆମ ସହିତ ଟିକେ ଆଲୋଚନା କରନ୍ତୁ, ଆମେ ଏତେ ଦିନ ହେଲା ଥଣ୍ଡା କାକରରେ ପଡ଼ି ରହିଛୁ, ଆମେ ବି ସରକାରଙ୍କର ମା ଭଉଣୀ ଝିଅ, ତେଣୁ ଆମେ ଚାହୁଁଛୁ ସେ ଆସନ୍ତୁ ଥରେ, ଆପଣଙ୍କ ଭିତରେ ଯେଉଁ ଏକତା ଅଛି ସେ ଏକତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ନିଶ୍ଚିନ୍ତ ଚେଷ୍ଟା କରୁଛନ୍ତି, ତ ତା ଭିତରେ ବି କିଛି ମନୋବଳ ଭାଙ୍ଗି ଯାଉଥିବ ଆପଣଙ୍କର, ଯେ ଆମ ଭିତରେ ଯଦି ସେମାନେ ବିଭେଦ ସୃଷ୍ଟି କରୁଛନ୍ତି ଆମେ କାହିଁକି କରୁଛନ୍ତି, ଭାଙ୍ଗି ବି ଦେଲେଣି, କିନ୍ତୁ ତଥାପି ଆମେ ଦୃଢ଼ ହେଇକି ରହିଛୁ, ଯେତିକି ବି ରହିଛୁ ସମସ୍ତେ, କିଛି ଜିଲ୍ଲା ଯେଉଁମାନେ ଥିଲେ ସେମାନେ ପଳେଇଲେଣି ଅଲରେଡି, କଟକ ନା ନା ସମସ୍ତେ ପଳେଇ ଯାଇନାହାନ୍ତି, କିଛି ପିଲା ଯାଉଛନ୍ତି ଆସୁଛନ୍ତି, ରୋଟେସନ ଭଳିଆ ହେଉଛି, କିନ୍ତୁ ସିଏ ବିଭାଜନ ପାଇଁ ଚେଷ୍ଟା କରୁଛନ୍ତି, ବିଭାଜନ ଏଇଥିପାଇଁ କରୁଛନ୍ତି ଯେ ଯଦି ଆପଣ ସେପଟେ ଯେଉଁ ପାରାମେଡ଼ିକାଲ ଷ୍ଟାଫଙ୍କ ସହିତ ମିଶିକି ଯଦି ଆନ୍ଦୋଳନ କରିବେ, ଆନ୍ଦୋଳନଟା ଆହୁରି ଦୃଢ଼ ହବ, କିନ୍ତୁ ଆପଣଙ୍କ ଭିତରେ ବି ଏକତା ନାହିଁ ନା ବର୍ତ୍ତମାନ ଅଛି? ଏକତା ଅଛି, ନା ଏକତା ଅଛି, ଆପଣଙ୍କ ଭିତରେ ସମସ୍ତ ଭିତରେ ଏକତା ଅଛି, ଏକତା ଅଛି, ଏବେ ଯେପର୍ଯ୍ୟନ୍ତ ଆପଣଙ୍କ ନାର୍ଯ୍ୟ ହକ ପୂରଣ ହୋଇଛି ସେପର୍ଯ୍ୟନ୍ତ ଆପଣ ଏଠି ବସି ରହିବେ? ନିଶ୍ଚିନ୍ତ ରହିବୁ। ମ୍ୟାଡ଼ାମ ଆଉ କିଏ କହିବା ପାଇଁ ଚାହୁଁଛନ୍ତି? ଆପଣ କହିବେ, କୁହନ୍ତୁ। କୋଶ୍ଚିନ୍ କରିକି ସରକାର ମହୋଦୟଙ୍କୁ, ଆମେ ହେଉଛୁ ଭାରତୀୟ ନାଗରିକ, ଆମର ଭାରତର ଯେଉଁ ମୌଳିକ ଅଧିକାର ଅଛି ଆମେ ତାକୁ ଆଖ୍ୟା ରଖିକି ଆମେ ଭୋଟ ଦେଇକି ନିର୍ବାଚନ ମଣ୍ଡଳୀ ଗଠିତ କରିଛୁ, ସେଇ ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁ ଆମର ଅଧିକାର ଅଛି ତାକୁ ଆମେ ଆଖି ସାମ୍ନାରେ ଆଜି ଆସିକି ଆମର ମୌଳିକ ଅଧିକାର ଆମେ ତାଙ୍କୁ ଆବେଦନ କରୁଛୁ। ସେ କହୁଛନ୍ତି ତିନି ମାସ ବାରମ୍ବାର ଦୋହରାଉଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ 3 ମାସ ପାଠ ପଢ଼ିନୁ କି ଆମର ଚାକିରି, ଆମ ଯେଉଁ ସାର୍ଟିଫିକେଟ୍ ଆମେ ହାସଲ କରିଛୁ ସେଇଠି 3 ମାସ ଲେଖା ହେଇନି, ବର୍ତ୍ତମାନ ବି କୋଭିଡ଼ର ଗାଇଡ଼ଲାଇନ୍ ବନ୍ଦ ହେଇନି, ସରକାର ଆମକୁ କାହିଁକି ହଠାତ୍ ଛଟେଇ କରିଛନ୍ତି? ଏଇଟା ଆପଣମାନେ କୋଭିଡ଼ର କପ ବର୍ତ୍ତମାନ ସୁଦ୍ଧା ବି କମିନି ନା, ତ ସେଇଥିପାଇଁ ଆପଣ ଚାହୁଁଛନ୍ତି ପୁଣି କାମ କରିବା ପାଇଁ? ହଁ, ଆମେ ଚାହୁଁଛୁ, ସେଇଠି ଲେଖା ହେଇଥିଲା। କୁହନ୍ତୁ ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଗୋଟେ ପଇସା ଲାଗି ବୋଲି ଆମ ନାଁରେ ଗୋଟେ ମିଥ୍ୟା ଆରୋପ ଯୋଉଟା ଲାଗିଛି, ଅଡିଓ ଭାଇରାଲ ହେଇଛି, ହଁ ହଁ, ତ ମୁଁ କହିବା ପାଇଁ ଚାହୁଁଛି, ଆପଣ ବି ଏଠି ଜାଗାରେ ପ୍ରେଜେଣ୍ଟ ଅଛନ୍ତି, ଆପଣ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ ଆମେ କେଉଁ ଜାଗାରେ ରହୁଛୁ ଦେଖନ୍ତୁ। ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ଆମେ ସକାଳୁ ଉଠିକି ପାଖରେ ଅଛି ଶୌଚାଳୟ, ସୁଲଭ ଶୌଚାଳୟ ଯୋଉଟାକି 5 ଟଙ୍କା ନଦେଲେ ବି ସେ ଭିତରକୁ ଆମକୁ ଛାଡ଼ୁନାହିଁ, ସେ ବି ଏତେ ଛୁଆ ଲାଇନ୍ ଲଗେଇଲେ ଆମେ ସକାଳୁ ଯଦି ରାତି 4ଟାରୁ ବି ଲାଇନ୍ କରିବାକୁ ପଡ଼ୁଛି ତାହେଲେ ବି 11ଟା 12ଟାରେ ଆମର ଲାଇନ୍ ସରୁଛି, ଠିକ୍ ଅଛି 5 ଟଙ୍କା ଆମେ ସେଇଠି ଦେଲୁ, ଘରୁ ଯିଏ ବି ଆଣିଛି କେତେ ପଇସା ଆଣିଥିବ, ଆଣି 2,000, 3,000, 4,000 ଭିତରେ ମ୍ୟାକ୍ସିମମ୍ ଆଣିଥିବେ, ତ ଆମେ ଖାଇବୁ କ'ଣ, ପିଇବୁ କ'ଣ, ସେଥିରେ ପୁଣି କପଡ଼ାପତ୍ର ଯିଏ ବି ଆସିଛି ପ୍ଲାନିଂ ଅନୁସାରେ ତ ଆସିନି, ଆମେ ଆସୁ କିଏ ରହିଯାଇଛି କିଏ ଘରକୁ ଯାଇଛି, ତାପରେ ଗଲେ ବାପା ମାଆ ତ ଧାର ଉଧାର କରିକି କାହାର ସୁନା ବନ୍ଧା ପକେଇକି ପାଠ ପଢ଼େଇଛନ୍ତି, ତ କାହା ପାଖରେ ପଇସା ବି ନାହିଁ, ତ ଫାର୍ଷ୍ଟ ହେଲା ସେଇଠୁ ବାଥରୁମ୍ ଆମେ ଆସିଲୁ, ଏଠି ଆସିଲେ ତ ଖାଇବା ପାଇଁ ଏଠି ତ ମାଆ ବାପା ରୋଷେଇ କରିନାହାନ୍ତି ନା, ତ ଖାଇବୁ କ'ଣ, ସକାଳେ କିଛି ଗୋଟେ ଟିଫିନ୍ କରିବୁ, ଏଇଠୁ କିଛି ବାଟ ଚାଲିକି ଗଲେ ଜାଣିଛନ୍ତି ରାଜଧାନୀରେ ଟିଫିନ୍ର ରେଟ୍ ବି କେତେ ଅଛି, ତ ଠିକ୍ ଅଛି ଗୋଟେ ଟିଫିନ୍ ଖାଇଲେ ନିହାତି 20 ଟଙ୍କାରୁ କମ୍ ପଡ଼ିବ ନାହିଁ, ଠିକ୍ ଅଛି ଗୋଟେ 20 ଟଙ୍କା ଗଲା, କେତେ ଗଲା 25 ଟଙ୍କା ଖର୍ଚ୍ଚ ହେଇଗଲା, ତାପରେ ଗଲା ପରେ ପୁଣି ଆସିକି ରିଟର୍ନ ଆମେ ବସିବୁ, ହାଏ ହାଏ କରିବୁ, ପାଣି ଦେଖନ୍ତୁ ସେଇପଟେ ଟ୍ୟାଙ୍କର ବୁଲାନ୍ତୁ ସାର୍, ଟ୍ୟାଙ୍କର ବୁଲାନ୍ତୁ, କେତେବେଳେ ବ୍ଲିଚିଂ ପକେଇ ଦେଉଛନ୍ତି, କେତେବେଳେ ଟ୍ୟାଙ୍କର ଦେଉନାହାନ୍ତି ଗୁଳି ପାଣି, ଘରେ ଆମେ ଯେମିତି ଅବସ୍ଥାରେ ବି ରହୁ, କୂଅ ପାଣି ହେଲେ ବି ସଫା ପାଣି, ପିଇବା ପାଣି ବି ଦେଉନାହାନ୍ତି,
ଠିକ ଅଛି। ତାପରେ ବେଳା ଯାକେ ଆସିଲା, ବେଳାରେ ଆମର ଖାଇବା ଆସୁଛି ଗୋଟେ ଖାଇବା, ଏଠି ଜାଣିଥିବେ ଖାଇବା ମିଲ୍ 60 ଟଙ୍କା ଗୋଟେ ଦିନରେ। ଯଦି ଜଣେ ଲୋକ ସକାଳେ ଖାଇବ, ବେଳାରେ ଖାଇବ, ରାତିରେ ବି ଖାଇବ, ଗୋଟେ ଦିନରେ ଜଣଙ୍କର ଯଦି 150-200 ଟଙ୍କା ଖର୍ଚ୍ଚ ହେଲା, ପଇସା ଆସିବ କୋଉ? ଏଇ ଯୋଉ ଯୋଦ୍ଧା ଆପଣ ଯୋଦ୍ଧାର ମାନତା ଯାଇଛି, ଇଏ ହେଉଛି ଆପଣଙ୍କର ହକ୍ ପାଇଁ ଲଢେଇ ଲଢେଇ। ତ ମୁଁ ଏଇଟା କହିବା ପାଇଁ ଏଥିପାଇଁ ଏଇଟା କହିଲି ଯେ ଆମର ସକାଳଠୁ ନେଇନି ରାତି ଯାକେ କାର୍ଯ୍ୟକ୍ରମ, ଏଥିପାଇଁ କହିଲି କି ଆମକୁ କୁହାଯାଇଛି ଯେ ଆମେ ପଇସା ଲାଞ୍ଚ ଦେଉଛୁ, ପଇସା ଆଣିବୁ କୋଉଠୁ? ଆଣିବୁ କୋଉଠୁ? ସକାଳୁ ଆମେ ଯାଉଛୁ କୋଉଠିକି, ଶୌଚାଳୟ ଯାଉଛୁ, ସେଇଠି କ୍ୟାମେରା ତ ରାସ୍ତାରେ ଲାଗିଥିବ, ଦେଖାଯାଉଥିବ, ଯାଉଛୁ। ଏଠି ଆହାର କେନ୍ଦ୍ର ଅଛି, କେନ୍ଦ୍ର 15,000 ଟଙ୍କା କଥା କହୁଛନ୍ତି, ସେଇଟା ଲାଞ୍ଚ କଥା ମାନେ? ସେଇଟା ମୁଁ କହୁଛି, ମାନେ ସେଇଟା ଭଣ୍ଡୁର କରିବା ପାଇଁ ଆପଣଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କରାଯାଇଛି? କନଫର୍ମ କହୁଛି, ଆମର ମୋବାଇଲ ଏଠି ଅଛି, ଆମେ ବି ଅଛୁ, ରୋଡ଼ରେ କ୍ୟାମେରା ବି ଲାଗିଛି, ପୋଲିସ ଭାଇ ବି ଜଗିଛନ୍ତି, ସକାଳେ ଆମେ ସେଇଠିକି ଯାଉଛୁ, ଯାଇକି ଶୌଚାଳୟରେ ବି ପଚାରନ୍ତୁ। ଠିକ୍ ଅଛି, ମଧୁସୂଦନ ବାବୁ ଆପଣ ଶୁଣୁଥିଲେ, ମାନେ ଏକତା କେମିତି ଭାଙ୍ଗିବ ସେଥିପାଇଁ ଗୋଟେ ବିଧିବଦ୍ଧ ଉଦ୍ୟମ ହେଇଛି ଏବଂ ଗୋଟେ ଅଡ଼ିଓ ଭାଇରାଲ ହେଇଛି ଯାହାକୁ ଆଧାର କରି ପୋଲିସ ମଧ୍ୟ 3 ଜଣଙ୍କୁ ଗିରଫ କରିଛି। ଏବେ କଥା ଉଠୁଛି ଯେ ଏମାନଙ୍କର ହକ୍ଟା ନାର୍ଯ୍ୟ ହକ୍ ନା ନାହିଁ, ଇଏ ହେଉଛି ପ୍ରଥମ କଥା। ସେଇଥିପାଇଁ ସରକାର ଏମାନଙ୍କ ସହିତ କଥା ହେଉନାହାନ୍ତି, ଏମାନଙ୍କୁ ଆଲୋଚନାକୁ ଡାକୁନାହାନ୍ତି। 47 ଦିନ ବିତିଗଲା, ଏମାନଙ୍କର ମନୋବଳ ଧୀରେ ଧୀରେ କିଛି ସ୍ୱୀକାର କରୁଛନ୍ତି କମିଲାଣି, ଯେ କେତେ ଦିନ ଆଉ ସଂଘର୍ଷ କରିବେ? ଏମାନେ ସବୁ କିଏ? ଏମାନେ ସମସ୍ତେ ନାଗରିକ, ସରକାର ତାଙ୍କ ପାଇଁ ତିଆରି ହେଇଛି, ଆଉ ଶୁଣିବେନି କ'ଣ ତାଙ୍କର? ଆଜ୍ଞା, ଆଉ ଡିଭାଇନ୍ ଆଣ୍ଡ ରୁଲ୍ଟା କିଏ ବାହାର କରିଥିଲା? ତା ବିରୁଦ୍ଧରେ ଲଢ଼ିକିରି 1000 ଲୋକ ମରିଛନ୍ତି, ଦେଶ ସ୍ୱାଧୀନ ହୋଇଛି, ପୁଣି ଏବେ ଡିଭାଇନ୍ ଆଣ୍ଡ ରୁଲ୍ ଚାଲିଛି କାହା ପାଇଁ? ଦେଶକୁ ପରାଧୀନ କରିବା ପାଇଁ? ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ଯାହା ଅଛି ଆପଣ ତ ଭଲ ଜାଣିଛନ୍ତି, ଭିନ୍ନ ଧରଣର ଚିନ୍ତାଧାରାର ପ୍ରସ୍ତୁତ ଆମ ରାଜ୍ୟର ସ୍ୱାସ୍ଥ୍ୟଭୂମି, ସ୍ୱାସ୍ଥ୍ୟର ଭିତ୍ତିଭୂମି ଯାହା ଅଛି ଆପଣ ଭଲ କି ଜାଣିଛନ୍ତି? ହସ୍ପିଟାଲରେ ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ନର୍ସ ନାହାନ୍ତି, ତଥାପି ସ୍କୁଲରେ ଅଛନ୍ତି ଶିକ୍ଷକ, କେଉଁଥିରେ କିଏ ଅଛନ୍ତି? ସବୁ ନାଇନାରେ ଚାଲିଛି, ଲୋକଙ୍କର ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା ବି ପୂର୍ଣ୍ଣ କରାଯାଉ ନାହିଁ। ଲୋକ ନିଜ ପକେଟରୁ 60-70% ପଇସା ଖର୍ଚ୍ଚ କରୁଛି ନିଜ ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ, ସେଥିରେ ସେ ଆହୁରି ଗରିବ ହେଇଯାଉଛି। ସରକାର ଯେତେ ଜନକଲ୍ୟାଣ ପ୍ରୋଗ୍ରାମ କରୁଛନ୍ତି, ସିଏ ତୈଳାତ ଖୁଣ୍ଟରେ ମାଙ୍କଡ଼ 4 କୁଦା ଉପରକୁ ଉଠି ଯାଇକିରି ପୁଣି 2 କୁଦା ତଳକୁ ଖସିଯାଉଛି। ମନୋବଳ ଭାଙ୍ଗିବା ପାଇଁ ଯୋଉ ଉଦ୍ୟମ, ଆକୁ ଆପଣ କେମିତି ଦେଖୁଛନ୍ତି? ଆମେ ଯେତେବେଳେ ଅଙ୍ଗନବାଡ଼ିର ଭଉଣୀ ମାନେ ବସିଥିଲେ, ଆପଣ ଜାଣିଥିବେ ଅଙ୍ଗନବାଡ଼ିର 2-3 ଗ୍ରୁପ କରିଥିଲେ, ୟୁନିୟନ କରିଥିଲେ, ତାଙ୍କ ଭିତରେ ଜଣେ ଦାବି ମାନିଗଲେ ଆଉ ଜଣେ ଦାବି ମାନିଲା, କିନ୍ତୁ ଏ ଝିଅମାନଙ୍କ ସହିତ ଦେଖନ୍ତୁ କରୋନା ଯୋଦ୍ଧାକୁ, କେହି ଯଦି କରୋନା ଯୋଦ୍ଧା ମରିଯାଉଛି ଶ୍ମଶାନରେ ତାଙ୍କୁ ତୋପ ସାଲ୍ୟୁଟ୍ ଦେଉଛନ୍ତି, ଆଉ ସେଇ କରୋନା ଯୋଦ୍ଧା ରାଜରାସ୍ତାରେ ବସିଲା ବେଳେ ତାଙ୍କୁ ଟିକେ ଦେଖା କରିବାକୁ ଆସୁନାହାନ୍ତି? ଇଏ ସରକାରର ଗୋଟେ ଦୋମୁହା ନୀତିର ପରିଚୟ। 3 ମାସ ଦେଖନ୍ତୁ, ଗୋଟେ କଣ୍ଟ୍ରାକ୍ଚୁଆଲର ଏଣ୍ଟ୍ରି ପଏଣ୍ଟ ହେଉଛି 90 ଡେଜ୍, 90 ଡେଜ୍ ପରେ ୟାଙ୍କର ଏକ୍ସଟେନସନ୍ ହେବା କଥା। ତ ଯିଏ ବି ଚାକିରି 90 ଡେଜ୍ର ଗୋଟେ ୱାର୍କ ଅର୍ଡର ମାନେ ଆଙ୍କୁ ଦେଇଥିବେ ଆପଏଣ୍ଟମେଣ୍ଟ ଲେଟର, ତାପରେ ସେଟା ଦାବି ସହିତ ଆମେମାନେ ସମସ୍ତେ ବି ଏକମତ ଯେ ସରକାର ଆଙ୍କରି ଯାହା କଣ୍ଡିସନରେ ରଖି, ଇଏ ତ ଗୋଟେ କଥା। ଦ୍ୱିତୀୟ କଥା ପ୍ରଭାତୀ ମ୍ୟାଡ଼ମ, ଆଉ ଦ୍ୱିତୀୟ କଥା ହେଉଛି, ସାଙ୍ଘାତିକ କଥା ହେଉଛି, ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ସେମାନେ ମଧ୍ୟ ତା ଧାରଣାରେ ବସିଛନ୍ତି, ସେମାନେ କାମ କରୁଥିଲେ କୋଭିଡ୍ କେୟାର ସେଣ୍ଟରରେ, ଯେଉଁମାନେ 9 ମାସ କାମ କରୁଛନ୍ତି, ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ସେମାନଙ୍କୁ କାଢି ଦେଇ ପାରିବନି, ତଥାପି ସରକାର ନିଦାବିଷ୍ଟୁ ସମ୍ପୂର୍ଣ୍ଣ ସ୍ୱୟଂ ସହାୟିକା ଗୋଷ୍ଠୀ ଫେଡେରେସନ ନେତ୍ରୀମାନଙ୍କର ଆକାଉଣ୍ଟ ନମ୍ବର ସହ ଆଧାର କାର୍ଡ ରଖିଛନ୍ତି ସରକାର, ତାହେଲେ ସରକାର ବି କି କ୍ରିମିନାଲ? ସରକାର ବି ସେମାନଙ୍କ ପାଖକୁ ପଇସା ପଠେଇବା ପାଇଁ କି ଏଗୁଡ଼ା କରୁଛି? ସେଇ କାମ ଏମାନେ ଯେଉଁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଦିନେ ସରକାର କେତେ କ'ଣ ଉଦ୍ୟମ କରୁଥିଲେ, ଥାଳି ମାଡ଼ିବାଠୁ ଆରମ୍ଭ କରି ତାଳି ମାଡ଼ଠୁ ଆରମ୍ଭ କରି ଆମ ଏଇଠି ମଧ୍ୟ ଫୁଲ ବୃଷ୍ଟି ହେଉଥିଲା, ଏବେ ଯେଉଁ ଅପମାନ, ଏଇ ଅପମାନକୁ ଆପଣ କେମିତି ଦେଖୁଛନ୍ତି? ରାଜ ରାସ୍ତାରେ 47 ଦିନ ହେଲେ ବସିଛନ୍ତି, ସରକାରଙ୍କ କାନରେ କଥା ପଡ଼ୁନି। ଆଙ୍କର ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ତ ଗୋଟିଏ ଆମର ଆନ୍ଦୋଳନ ହେଉଛି, ଆମର ଇନବିଲ୍ଟ, ଆମେ କିଏ ବି ଆମେ ନାଗରିକ ଯେହେତୁ ଏ କଣ୍ଟ୍ରିର ଆନ୍ଦୋଳନ ଆମର ଅଧିକାର ଅଛି, କିଏ ବି ଆନ୍ଦୋଳନ କରିପାରିବ, ଛୁଆ ହଉ, ବଡ଼ ହଉ, ବୃଦ୍ଧା ହଉ, ସମସ୍ତେ କରିପାରିବେ। ଯେଉଁ ଆପଣ ଏବେ କହୁଥିଲେ, ମୁଁ ବି ଶୁଣିଥିଲି କି ଗୋଟେ ଅଡିଓ ଭାଇରାଲ ହେଇଥିଲା, ତା ଲାଗି ସେମାନଙ୍କୁ କେସ୍ କରିଦେଲେ, କେସ୍ କରି କିଛି ଜଣଙ୍କୁ ଆରେଷ୍ଟ ମଧ୍ୟ କରିଛନ୍ତି ଏଇ ଏଇ ରାଜ୍ୟର ହି କଥା ଅଡିଓ ପରି କେସ୍ରେ ଶ୍ରୀଯୁକ୍ତ ମନ୍ତ୍ରୀଙ୍କର ଧମକି ଦିଆ ହଉଛି ସରପଞ୍ଚ,
ଅଡିଓ ଭାଇରାଲ ହେଲା ତା ଉପରେ କଣ ଷ୍ଟେପ୍ ନିଆଗଲା ଆଜି ପନ୍ତେ ଆଜି ପନ୍ତେ ଶ୍ରୀଯୁକ୍ତ ମନ୍ତ୍ରୀଙ୍କୁ ଜେଲ ନିଆଗଲା କି ମୁଁ କହୁନି ଆଟେମ୍ପ ଟୁ ମର୍ଡର କେସ୍ ସିଏ ଧମକଉଥିଲେ ଇଟ୍ ଇଜ୍ ଅଲସୋ ଧମକିଆ ବି ଇଟ୍ ଇଜ୍ ଅଲସୋ ୱାନ୍ ଟାଇପ୍ ଅଫ୍ କ୍ରିମିନାଲ କେସ୍ ଯଦି ଆପଣ ଦେଖିବେ କାହାକୁ ଧମକେଇବା ଇଜ୍ କମ୍ପେୟର ଆଜ୍ ଅ ଆଟେମ୍ପ ଆପଣ କହିବା କଥା ଯଦି ଏ ଅଡିଓକୁ ଗୁରୁତ୍ୱ ସହ ନେଲେ ତାହେଲେ ସେ ଅଡିଓ କାଇଁ ନେଲେ ଗୁରୁତ୍ୱ ସହ ନେଲେନି ଦ୍ୱିତୀୟ ଜିନିଷ ରହିଲା କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ସବୁବେଳେ ଏକ୍ସଟେଣ୍ଡେଡ୍ କରାଯାଏ ସବୁବେଳେ ଏକ୍ସଟେଣ୍ଡେଡ୍ କରାଯାଏ ଭ୍ୟାକ୍ସିନ୍ ଆସିଛି ଭ୍ୟାକ୍ସିନ୍ 70% ସକ୍ସେସଫୁଲ 20% ଏପାଇଁ ବି ଡକ୍ଟର୍ସ ମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଡକ୍ଟର ସାର୍ ଅଛନ୍ତି 20% ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ସେ 70% ଇଜ୍ ୱାର୍କିଂ ଅର୍ ନଟ୍ ସେଟା ଆମେମାନେ କିଏ ବି ଜାଣିନୁ 70 ସେ ଭ୍ୟାକ୍ସିନ୍ ନେଇସାରିଲା ପରେ ତାର ପ୍ରତିକ୍ରିୟା କ'ଣ ହେବ ସେ କିଏ ବି ଜାଣିନାହାନ୍ତି ତ ଆପଣ ମୋତେ କୁହନ୍ତୁ ଏମାନଙ୍କର ଦରକାର ଅଛି ନା ନାହିଁ ଏମାନଙ୍କର ଦରକାର ଅଛି ନା ନାହିଁ ଏମାନଙ୍କର ହିଁ ଦରକାର ଅଛି ଆମକୁ ସ୍ପେଶାଲି ଟ୍ରେନିଂ ଦେଇକି ଏବେ ଆଙ୍କୁ ସଜେଇକି ରଖିବା କଥା କି ଇନ୍ କେସ୍ ଫ୍ୟୁଚର ଯଦି କିଛି ହଉଛି ଟୀକାକରଣ ପାଇଁ ଯୋଉ ଉଦ୍ୟମ ଚାଲିଛି ସେଥିରେ ମଧ୍ୟ ଏମାନଙ୍କୁ କାମ ଦବା କଥା ଦରକାର ଅଛି ଏମାନଙ୍କୁ ସ୍ପେଶାଲ ସରକାରର ଉଦ୍ୟମ କରିପାରୁନାହାନ୍ତି କଥା ଯେ ପ୍ରକୃତରେ ଏଇ ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ଅଛି ମାଆକୁ ସମ୍ମାନ ଦିଆଯାଉଛି ଡିଭାଇନ୍ ଆଣ୍ଡ ରୁଲ୍ ପଲିସି ଇଟ୍ ଇଜ୍ ଅ ପଲିସି ଅଫ୍ ଅ ହିଟଲର ଏ ଷ୍ଟେଟ୍ ଗୋଟିଏ ହିଟଲର ଷ୍ଟେଟ୍ ପ୍ରକାର ହିଟଲର ଯେମିତି ରୁଲ୍ କରୁଥିଲେ ନବୀନ ସରକାର ସେମିତି ରୁଲିଂ କରୁଛି ଡିଭାଇନ୍ ଆଣ୍ଡ ରୁଲ୍ ପଲିସି ଖେଳୁଛି ଆପଣ କୁହନ୍ତୁ କୋଟି କୋଟି ଟଙ୍କା ଆମେ ଏଇ ରାଜ୍ୟରୁ ଆମେ କୋଟି କୋଟି ଟଙ୍କା ଆମେ କଲେକ୍ସନ ରେଭିନ୍ୟୁ କଲେକ୍ସନ କରୁଛୁ ସେ ରେଭିନ୍ୟୁ କଲେକ୍ସନ ଆମେ କାହିଁକି କରୁଛୁ ଓନ୍ଲି ଫର୍ ଏଇମାନଙ୍କ ଲାଗି ଏଇମାନଙ୍କ ସାଲାରୀ ସେଇଠୁ ଆସୁଛି ଏଟା ସରକାରଙ୍କ ନିଜ ପକେଟରୁ ଆସିନି ଆମେ ମାନେ ଟ୍ୟାକ୍ସ ଦଉଛୁ ଏମାନେ ସାଲାରୀ ପାଉଛନ୍ତି ଜନାବ ଏଇଠି ଆସିଲା ବେଳକୁ କିସମ ପୂର୍ବରୁ ଯେଉଁମାନେ ବସିଛନ୍ତି ପାରାମେଡିକାଲ ଷ୍ଟାଫ୍ ସେମାନଙ୍କ ସହିତ ଆମେ କଥା ହଉଥିଲୁ ଆପଣ ମଧ୍ୟ ତାଙ୍କର ପରାମର୍ଶଦାତା ଅଛନ୍ତି ମୋର ପ୍ରଶ୍ନ ଆପଣଙ୍କୁ ଯଦି ଏମାନେ କରୋନା ଯୋଦ୍ଧା ସେମାନେ କରୋନା ଯୋଦ୍ଧା ତ ମିଶିକି ଯଦି ଏକାଠି ଯଦି ସେମାନେ ଦାବି ଉପସ୍ଥାପନ କରନ୍ତେ ଅସୁବିଧା କେଉଁଠୁ ରହନ୍ତା ସେଟା ତା ଭିତରକୁ ମୁଁ ଯାଉନି ସେ ତାଙ୍କର ଆଗରୁ ତାଙ୍କର 40 ଦିନ ସେମାନେ ତାଙ୍କର କରିବା ବି ଯଥାର୍ଥ ସେମାନେ 9 ମାସ ଧରି ଲୋ ଲୁହ ଦେଇ ଜୀବନଯାତ୍ରା ଠପ୍ ହେଇଯାଇଥିଲା ନାଇଁ ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଆପଣ ପରାମର୍ଶଦାତା ଅଛନ୍ତି ଡାକ୍ତରମାନେ ଅଛନ୍ତି 274 ଜଣ ଆୟୁଷ ଡାକ୍ତର ଆସୁଛନ୍ତି ଆମ ପାଖରେ ନାଇଁ ମୁଁ ଏଇଥିପାଇଁ ଆପଣ ପଚାରିଲି ମ୍ୟାଡମ୍ ବି କହୁଥିଲେ ଯେଉଁ ବିଭେଦ ସୃଷ୍ଟି କରିବା ଉଦ୍ୟମ କରାଯାଉଛି ସେମାନଙ୍କ ଭିତରେ ମଧ୍ୟ ଏଏନ୍ଏମ୍ ଅଛନ୍ତି ଶୁଣନ୍ତୁ ସରକାର ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ସ୍ପଷ୍ଟ ଜନମତ ଆସିଲାଣି ଏହା ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କେନ୍ଦ୍ରରେ କାର୍ଯ୍ୟକ୍ରମ କଲେଣି ଆପଣ ଦେଖୁଥିବେ ସେମାନେ ବାହୁବଳ ଅର୍ଥବଳ ଏ ଯେଉଁ ଦୁଇଟା ବାଇ ଇଲେକ୍ସନ ଗଲା ଆପଣ ଦେଖୁଥିବେ କେଉଁଭଳି ଭାବରେ ଏବେ ଏବେ ଆପଣ କୁହନ୍ତୁ ଏଇ ଯେଉଁ ପାରାମେଡିକାଲ ଷ୍ଟାଫ୍ ମାନେ ସେମାନେ ଧାରଣାରେ ବସିଛନ୍ତି ସେମାନେ ଯେଉଁ ଦାବି କରୁଛନ୍ତି ପରମାନେଣ୍ଟ ନିଯୁକ୍ତି ଏମାନଙ୍କ ଦାବି ମଧ୍ୟ ପରମାନେଣ୍ଟ ମାନେ ବହୁତ ପରିଶ୍ରମ କରିଛନ୍ତି ଦୀର୍ଘ 9 ମାସ କାମ କରିଛନ୍ତି ମାନେ 3 ମାସ କାମ କରିଛନ୍ତି ଏଇଟା ଫରକ କୋଭିଡ ସେଣ୍ଟରରେ କରିଛନ୍ତି ଏୟାରପୋର୍ଟରେ କରିଛନ୍ତି ନାଇଁ ଆପଣ ଏକଥା ସ୍ୱୀକାର କରୁଛନ୍ତି କି ସେମାନେ କରୋନା ଯୋଦ୍ଧା ସେମାନେ କରୋନା ଯୋଦ୍ଧା ନାଇଁ ମୋର ପ୍ରଶ୍ନ ଆପଣଙ୍କୁ ସେମାନେ କରୋନା ଯୋଦ୍ଧା ଏମାନେ କରୋନା ଯୋଦ୍ଧା ନୁହନ୍ତି କି ଏମାନେ ଯୋଦ୍ଧା ମନା କରୁଛି ଏମାନେ ମୋର ଭାଇ ଭଉଣୀ ସେମାନେ ମୋର ବି ଭାଇ ଭଉଣୀ ତାହେଲେ ମୁଁ ଚାହୁଁଛି ଗୋଟେ ଗଣତାନ୍ତ୍ରିକ ଗୋଟେ କ'ଣ ସରକାରର ଗୋଟେ ସମ୍ବେଦନଶୀଳତା ରହିବା ଦରକାର ସରକାର ଗୋଟେ ଚାହିଁବ ଏ ଗୋଟିଏ ମିନିଟ୍ରେ ଏଇଟା ଆମେ ପଚାରୁନାହାନ୍ତି ଏଠି ଯାଆନ୍ତୁ ଅପରାଜିତା ଷଡ଼ଙ୍ଗୀ ଧର୍ମେନ୍ଦ୍ର ପ୍ରଧାନ କି ନରେନ୍ଦ୍ର ମୋଦିଙ୍କ ଯାଇ ଗୋଟେ ନକ୍ସା ତିଆରି କରନ୍ତୁ ଏଭଳି ପରିସ୍ଥିତି ଓଡ଼ିଶାରେ ଉପୁଜିଛି ବର୍ତ୍ତମାନ ସରକାର ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଆନ୍ତରିକତା ନାହିଁ ଯେଉଁଥିପାଇଁ ସମାଧାନ ହେଇପାରୁନି ଫାସ ଲଗେଇଛନ୍ତି କ'ଣ ବାଟ କ'ଣ ୟାର ବାଟ ହଉଛି ଗୋଟିଏ ମୁଁ ପ୍ରଥମେ ଆପଣଙ୍କର ସେ ପଏଣ୍ଟ ଉପରେ କହିବି ଏମାନେ 3 ମାସ ଧରି କାମ କରିଛନ୍ତି ସେମାନେ 9 ମାସ ଧରି କରିଛନ୍ତି ଯୁଦ୍ଧ ଉଭୟ କରିଛନ୍ତି ତେଣୁକରି ଯୋଦ୍ଧା ଭିତରେ କିଛି ଡିଫରେନ୍ସ ନାହିଁ ସମସ୍ତେ ମିଶିକରି ଲଢ଼ିବା ଉଚିତ ଲକ୍ଷ୍ୟ ଏକ କେବଳ ଡେଜିଗ୍ନେସନ ଅଲଗା ମୁଁ ଭାରତୀୟ ମଜଦୁର ସଂଘ ତରଫରୁ ସମସ୍ତଙ୍କୁ ଆହ୍ୱାନ ଦେବି ଏକାଠି ଲଢ଼ ଆଉ ଲଢ଼ିବା ଭଳି ଲଢ଼ କେବଳ କମ୍ବଳ ଘୋଡ଼େଇକରି ଆଉ ଶୋଇଲେ ହେବନି ଏଥର ରାଜରାସ୍ତାକୁ ଉଠ ସେ ରାସ୍ତା ବନ୍ଦ କର କେତେ ପୋଲିସ ନବୀନ ପଟ୍ଟନାୟକ ରଖିଛି ଆମେ ତାକୁ ଦେଖିବା ଭାରତୀୟ ମଜଦୁର ସଂଘ ତା ସହିତ ତାର ସାମ୍ନା କରିବ ଆପଣମାନେ ମିଶିକିରି ଲଢ଼ନ୍ତୁ ଅଲଗା ଅଲଗା ଲଢ଼ିଲେ ଆପଣମାନେ ଥକିଯିବେ ବାକି ଆପଣ ଯେଉଁ ପ୍ରଶ୍ନ କହିଲେ ଯେ ସମାଧାନ ହେଉଛି ଗୋଟିଏ ଦେଖନ୍ତୁ ଆଜେ ବାଜେ ଖର୍ଚ୍ଚରେ ଏ ସରକାର ଏତେ ପଇସା ଲୁଟୁଛି ଆପଣ ମୋତେ କୁହନ୍ତୁ କାଳିଆ ଯୋଜନା କୋଉ ଗରିବ ଚାଷୀକୁ ମିଳିଲା କେବଳ ସେଇମାନଙ୍କୁ ମିଳିଲା ହଣ୍ଡା ଭେଣ୍ଡା ବିଜୁ ଯୁବ ବାହିନୀର ଲୋକମାନଙ୍କୁ ମିଳିଲା ନିରୀହ ଚାଷୀକୁ କେବେ ମଧ୍ୟ ମିଳିନାହିଁ ଆଜି ମଧ୍ୟ ମୁଁ କହିବି 5 ଟଙ୍କିଆ ଯେଉଁ ଖାଦ୍ୟ ମିଳୁଛି ସେଇଟା କେବଳ ମଦୁଆ ଯୁବ ବାହିନୀଙ୍କୁ ହିଁ ଖାଇବାକୁ ମିଳୁଛି ଲମ୍ବା ଲମ୍ବା ଗାଡ଼ି ଲଗାଇକିରି ସେମାନେ ଖାଉଛନ୍ତି ମୋର କହିବା କଥା ତାକୁ ଯଦି ବନ୍ଦ କରିଦେବେ ଇଏ 9,000 କ'ଣ 18,000 ଲୋକ ମଧ୍ୟ ଓଡ଼ିଶାରେ ଚାକିରି ପାଇବେ ଓଡ଼ିଶା ଏକ ସୁନାମଧନ୍ୟ ଓଡ଼ିଶା କେବେ ଗରିବ ନୁହଁ ଓଡ଼ିଶାରେ ଟଙ୍କାର ଅଭାବ ନାହିଁ କେବଳ ଇଏ ନବୀନ ପଟ୍ଟନାୟକ ଯେଉଁମାନେ ଜୀବନକୁ ବାଜି ଲଗେଇକି କରୋନାର ଯୁଦ୍ଧ ଲଢ଼ିଥିଲେ
ଏମିତିକି ପିପି କିଟ୍ ମଧ୍ୟ ସେମାନଙ୍କୁ ଦିଆଯାଇନଥିଲା। ସେଇମାନେ ବର୍ତ୍ତମାନ ରାସ୍ତାରେ ଲଢ଼େଇ କରୁଛନ୍ତି ହକ୍ ପାଇଁ। କେବଳ ଏମାନେ ଯେଉଁ ଲଢ଼େଇ କରୁଛନ୍ତି, ଏଭଳି ପିଲାମାନଙ୍କୁ ଦେଖି ସାଧାରଣ ଲୋକ ମଧ୍ୟ ହୃଦୟ କାନ୍ଦୁଛି। ଆମେ ଯେତେବେଳେ ସକାଳୁ ଏଇ ରାସ୍ତାରେ ଦେଖୁଛୁ ଯେ ଏ ଝିଅ ଗୁଡା ସବୁ କମ୍ବଳ ଘୋଡ଼େଇ ତଳେ ପଡ଼ିଛି, ଉପରେ ଢୁ ଢୁ କାକର। ମୋର କହିବା କଥା, ନବୀନ ପଟ୍ଟନାୟକ ହେଉ ପାଣ୍ଡିଆନ ହେଉ, ଏମାନଙ୍କର ଇଚ୍ଛା ଶକ୍ତି ନାହିଁ, ନହେଲେ ଏତିକି ଲୋକକୁ ଚାକିରି ଦେବାରେ ଓଡ଼ିଶାର କୋଉଠି କିଛି କ୍ଷତି ହେବ ନାହିଁ। ସେ ଭଉଣୀ ଯେମିତି କହିଲେ ଗୋଟେ ମୁଠି ଭରି ମୁଠାଏ ଚାଉଳ ଲେଖେ ଯେମିତି କଲେକ୍ସନ କରିଲେ ବି ଏମାନେ ଚାକିରି ପାଇଯିବେ। ରାଜ୍ୟ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଅହମ୍ଭାବ ସବୁବେଳେ ରହିବ ନାହିଁ। ସେ ଦିନ ଆସୁଛି, ଆପଣମାନେ ଏଇ ପିଲା ହିଁ ଜବାବ ଦେବେ, ଏମାନେ ତାଙ୍କୁ କହିବେ। ମ୍ୟାଡ଼ାମ୍ ଆପଣ କୁହନ୍ତୁ, ଏଇ ଯେଉଁ ଲଢ଼େଇ ଆପଣଙ୍କର, ଏଇ ଯେଉଁ ଲଢ଼େଇ ଏକତାର ଲଢ଼େଇ 47 ଦିନ ହେଲା, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ପଚାରୁଥିଲି, ଯେପର୍ଯ୍ୟନ୍ତ ହକ୍ ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଆପଣ ଏଠୁ ଉଠିବେ ନାହିଁ। ଏବେ January 26 ଆସୁଛି, ସରକାର ଚାହିଁବେ କଳ ବଳ କୌଶଳ ସବୁ ପ୍ରୟୋଗ କରିବେ। ଆପଣ ରାସ୍ତାରେ ବସିଥିଲେ, ଏବେ ଆପଣଙ୍କୁ ଏଇଠି ସାଇଡ଼କୁ ଅଣାଗଲା, ତାପରେ ଆପଣଙ୍କୁ ଚାହିଁବେ ଗିରଫ କରିବା ପାଇଁ, ସେଠି ଆପଣ କ'ଣ ପଦକ୍ଷେପ ନେବେ? ଆମେ ଗିରଫ କରିବା ଯାଇ ଗିରଫ କରନ୍ତୁ ମହାତ୍ମା ଗାନ୍ଧୀ କଥା, ତମକୁ 11 କି 4 ମାରୁ, ତମେ 11 ଦେଖା, ତାଙ୍କ ନୀତି ଅନୁସରଣ କରିବୁ, ସେଟାକୁ ଆମକୁ ଲାଠି ଚାର୍ଜ କରିବୁ, ଏଇ ପିଠିରେ ମାରିବୁ, ଆମେ ଏଇ ପିଠି ଦେଖେଇବୁ, ଆମେ ଡରିବୁନି, ଆମେ ଆମ ହକ୍ ପାଇଁ ଆସିଛୁ, ଆମେ ହକ୍ ନେଇକି ଯିବୁ। ଆଉ ସରକାର ବି ଭାବିବା କଥା, କରୋନା ଯୋଦ୍ଧାକୁ କେମିତି ସମ୍ମାନ ଦେବା, ଯଦି ଫୁଲ ବର୍ଷା କରି ତମେ କରୋନା ଯୋଦ୍ଧାକୁ ସମ୍ମାନ ଦେବ, ଲାଠି ମାର ଯଦି ତମକୁ ସମ୍ମାନ ଲାଗୁଛି, ଦିଅ, ଆମର ମନା ନାହିଁ, ଆମେ ପିଠି ଦେଖେଇଦେବୁ। ମହାତ୍ମା ଗାନ୍ଧୀ ଯେମିତି ଅହିଂସା ନୀତି ବଳରେ ଇଂରେଜ ସରକାରକୁ ମାନେ ତଡ଼ି ଦେଇଥିଲେ, ଆମେ କ'ଣ ଆମ ସରକାରକୁ ବଦଳେଇ ପାରିବୁନି? ଆମ ପାଇଁ କ'ଣ ସରକାର କରିବେନି? କରିବେ, ଆମେ ବି ଅହିଂସା ନୀତିରେ ଲଢ଼ିବୁ। ସେ ଲାଠି ମାରନ୍ତୁ, ଆମେ ପିଠି ଦେଖେଇବୁ, ଆମେ ଡରିକି ଚାଲିଯିବୁନି। ଯେଉଁଦିନ ଆପଣଙ୍କୁ ସମ୍ମାନ ଦେଇକି ଫୁଲ ବର୍ଷା କରିଥିଲେ, ଏବେ ସେଇ ସରକାର ଆପଣଙ୍କୁ ଏଠୁ ଉଠେଇବା ପାଇଁ ଯଦି ଲାଠି ମାଡ଼ କରନ୍ତି, ତାହେଲେ ଆପଣ ପିଠି ଦେଖେଇବେ? ନିଶ୍ଚୟ ପିଠି ଦେଖେଇବେ। ଆପଣମାନଙ୍କ ଭିତରୁ କେହି କହିବା ପାଇଁ ଚାହିଁବେ ଯେ ବଳ ପ୍ରୟୋଗ ଯଦି ଆପଣଙ୍କ ଉପରେ ହୁଏ, ମ୍ୟାଡ଼ାମ୍ ଆପଣ କୁହନ୍ତୁ, ଆପଣ କହିବେ ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଇପାରେ, ଯେ ଆପଣ ଏଠି ଆଇନକୁ ଭାଙ୍ଗୁଛନ୍ତି, ସରକାରଙ୍କ ନୀତି ନିୟମକୁ ଭାଙ୍ଗୁଛନ୍ତି, ସେଥିପାଇଁ ଆପଣଙ୍କୁ ଗିରଫ କରାଯିବ? ଆମକୁ ଦିନ ଥିଲା ଫୁଲର ବର୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଲେ କି ଫୁଲର ବର୍ଷା ହେଇଗଲା, ଏବେ ବେଳ ଅଛି କାମରୁ ବାହାର କରିଦେଲା ପରେ ଆମକୁ ପାଣି ବନ୍ଦ କରାହେଇଯାଉଛି, କି ପାଣି ଟୁପେ ପିଇବା ପାଇଁ ବି ଆମ ଟାଙ୍କି ଶୁଖା ହେଇଯାଉଛି, ଲାଇଟ୍ ବି ବନ୍ଦ କରାହେଇଯାଉଛି ଯେ ଅନ୍ଧାରରେ ରହିବା ପାଇଁ, ଯାହା ପାଇଁ ଦୀପ ଧୂପ ଜାଳୁଥିଲେ ତାଙ୍କୁ ଅନ୍ଧାରରେ ରଖିଦିଆ ହେଉଛି। ତାପରେ ସହିତ ଏତେ କିଛି ଯଦି ଶୋଇପାରିଲୁଣି, ଲାଠି ବାହାରକୁ ଆମେ ଡରିଯିବୁନି, ସେ ଲାଠି ବାହାରକୁ ଶୋଇବା ପାଇଁ ଆମ ଦେହରେ ବି ବଳ ଅଛି। ନିଶ୍ଚିତ ଭାବରେ ସମୟ ସରୁଛି, ମଧୁବାବୁ ଆପଣ ସଂକ୍ଷେପରେ ସାର ଦିଅନ୍ତୁ, ଯେଉଁମାନଙ୍କୁ ଫୁଲ ଦେଇକି ସ୍ୱାଗତ କରିଥିଲେ, ଯେଉଁମାନଙ୍କ କାମକୁ ଦିନେ ସରକାର ଉତ୍ସାହିତ କରିଥିଲେ ଫୁଲ ବର୍ଷା କରିକି, ଏବେ କଥା ଆସିଲାଣି ଯେ ସେମାନଙ୍କୁ ପାଣି ବନ୍ଦ କରିଦେଉଛନ୍ତି, ଯେ ଲାଠି ମାଡ଼ ପର୍ଯ୍ୟନ୍ତ କଥା ଆସିଲାଣି, ଯେ ଏ ଲଢ଼େଇକୁ ଆପଣ କେମିତି ନୈତିକ ସମର୍ଥନ ଦେବେ? ନିଶ୍ଚିତ ଭାବରେ ସମର୍ଥନ ତ ରହିବ, ଆବଶ୍ୟକତା ଅଛି, ଲୋକମାନଙ୍କର ଆବଶ୍ୟକତା। ଦଳ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ବିଜେପି କେମିତି ସମର୍ଥନ? ଭାରତୀୟ ଜନତା ପାର୍ଟି ମୂଳରୁ ଏଏନ୍ଏମ୍ ଭଉଣୀମାନଙ୍କ ସହିତ ଅଛି, ଏବଂ ଆମେ ବି ଚାହୁଁଛୁ ଏମାନଙ୍କୁ ଆହୁରି ଏକ୍ସଟେନ୍ସନ୍ କରିଦିଆଯାଉ। ଏବଂ ସ୍ୱାସ୍ଥ୍ୟ ସେବାରେ କୋଭିଡ୍ ମ୍ୟାନେଜମେଣ୍ଟ ପାଇଁ ମୋଦି ପଠାଇଲେ କୋଟି କୋଟି ଟଙ୍କା, ଝିଅମାନଙ୍କ ପାଇଁ ଯଦି ସେମାନେ ସେବା କରି ଦରମା ପାଇନାହାନ୍ତି, ସେ ଯେଉଁ ଝିଅ କହୁଥିଲା ମୁଁ ତାକୁ ସମର୍ଥନ କରୁଛି ଯେ ତାଙ୍କ ପାଇଁ ଧୂପ ଦୀପ ଜାଳୁଥିଲେ, ଆଜି ତାଙ୍କୁ ପାଣି ପିଇବା ପାଇଁ ପାଣି ତମେ ଦେଉନାହାନ୍ତି। ସରକାର ଏ ଅହମ୍ଭାବ ଛାଡ଼ିବା ଦରକାର, ଏମାନଙ୍କ ସହିତ ତୁରନ୍ତ କଥାବାର୍ତ୍ତା ହେବା ଦରକାର, ଏବଂ ଆଙ୍କ ସମସ୍ୟାର ଗୋଟେ ଦଳ ଆପଣଙ୍କ ଦଳ ଭାବୁଛି ତ ଏଇ ଯେଉଁ ଆପଣ ଦାବି ଏମାନଙ୍କ ଦାବି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଆସି ଏମାନଙ୍କ ସହିତ କଥାବାର୍ତ୍ତା ହେଇକି ଯାଇଛନ୍ତି, ମୋତେ ଲାଗୁଛି ଏମାନେ ବି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାଙ୍କ ସହିତ କଥା ହେଇକି ଆସିଛନ୍ତି। ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟିର ସମର୍ଥନ ଏଏନ୍ଏମ୍କୁ ଏମିତି ବି ଅଛି, ଆଉ ଯେମିତି ଆପଣମାନେ ଆଶା କରୁଛନ୍ତି ଆଉ ସେମାନେ ଯେମିତି ଆଶା କରୁଛନ୍ତି ସେମିତି ବି ହେବ। ନୈତିକ ସମର୍ଥନ କଂଗ୍ରେସ କେମିତି ଦେବ? ଆଗେ ଆମେ ଏଇ ଜିନିଷରେ ଖାଲି କହିବାକୁ ଚାହିଁବୁ କି ଜବ୍ ଫ୍ୟାସିଲିଟିରେ ଆମକୁ ଏକ୍ସଟେନ୍ସନ୍ ଯେଉଁ ଆମର କରାଯାଉ, ଆଣ୍ଡ ଏମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଏମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯାଉ, ଆଙ୍କୁ ହଉ ୟା ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ବସିଛନ୍ତି ଉଭୟଙ୍କୁ ଆଗେ ପ୍ରାୟୋରିଟି ବେସିସ୍ ଦିଆଯାଉ, ବିକଜ୍ ଏମାନେ ବହୁତ ପାଣ୍ଡାମିକ୍ ସିଚୁଏସନ୍ରେ ବାହାରକୁ ଆସିକି କାମ କରୁଛନ୍ତି। ଆଉ ଦ୍ୱିତୀୟ ଜିନିଷ ରହିଲା କି ଏମାନଙ୍କୁ ରାଜରାସ୍ତାରେ ଏମାନେ ବସିଛନ୍ତି, ଆଟଲିଷ୍ଟ ଆଲୋଚନା ଆସିକି ଦିଆଯାଉ, ମାନେ ପ୍ରତିଶ୍ରୁତି ଦଉ, ଆଙ୍କ କଥା ଶୁଣୁ। ମୁଁ କହୁଛି କି 25,000 ସାଲେରୀ ନ ଦଉ, 25,000 ସାଲେରୀ ଏତେ ଆମାଉଣ୍ଟ ନ ଦଉ, ସାଲେରୀ କମ୍ କରୁ, କିନ୍ତୁ ଏମାନଙ୍କୁ ଗୋଟେ ପରମାନେଣ୍ଟ ବେସିସ୍ରେ ବି ନହେଲେ ବି ଗୋଟେ ଲଙ୍ଗ ଟର୍ମରେ କଣ୍ଟ୍ରାକ୍ଚୁଆଲ ବେସିସ୍ ଆଉ ଟିକେ ବଢ଼ାଯାଉ। ସେମାନଙ୍କୁ ସମୟ ସରି ଆସୁଛି, ଆପଣ ସଂକ୍ଷେପ ସାର ଦିଅନ୍ତୁ, ଯେ ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କର ଦାବିକୁ ଆପଣ ସମର୍ଥନ କରିକି ସେଠି ଉପଦେଷ୍ଟା ମୁଁ କରୁଛି, ଏବଂ ରାଜରାସ୍ତା ଆମେ ଅଚଳ କରିଦେବୁ, ନବୀନ ପଟ୍ଟନାୟକର ନିଦ ହଜାଇଦେବୁ, ଆମେ ସ୍ପଷ୍ଟ ଭାବେ ମୁଁ କହୁଛି ଏମାନଙ୍କ ମଧ୍ୟ ଆପଣ ସମର୍ଥନ କରୁଛନ୍ତି? ଶେଷ ରକ୍ତ ବିନ୍ଦୁ ଯାଏ ଏମାନଙ୍କ ପାଇଁ ମୁଁ ଯିବାକୁ ପ୍ରସ୍ତୁତ ଅଛି, କାରଣ
ଏଠି ଯେଉଁ ନବୀନ ପଟ୍ଟନାୟକ ସ୍ୱଚ୍ଛାଚାରିତା ଡେସ୍ପୋଟିକ୍ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଏଠି ଚଲେଇ ଏଠି ସମ୍ପୂର୍ଣ୍ଣ ଭାବରେ ଜନମତକୁ ଦବେ ଚପେଇ ଦେବାକୁ ଚାହିଁଛି ଏଠି ଗୋଟେ ପାଣ୍ଡିଆ ଜୋରଦାର ଆହୁରି ତୀବ୍ରତର ପ୍ରତି ଗାଁରେ ପ୍ରତି ଗଳିକନ୍ଦ୍ରେ ପ୍ରତି ଛକରେ ଭାରତୀୟ ମଜଦୁର ସଂଘ ମଧ୍ୟ କଣ ନୈତିକ ସମର୍ଥନ କେମିତି ଦେବ ଠିକ ଅଛି ମଜଦୁର ସଂଘ ମଜଦୁର ମାନଙ୍କ ପାଇଁ ତିଆରି ହେଇଛି ଆଉ ମଜଦୁର ମାନଙ୍କ ସାଥିରେ ଅଛି ଯଦି ଏଠି କାହାରି ଆପଣମାନଙ୍କ ପାଇଁ ଯଦି କାହାରି ବଳି ପଡ଼େ ତାହେଲେ ପ୍ରଥମେ ଭାରତୀୟ ମଜଦୁର ସଂଘରୁ ମୁଁ ବଳି ପଡ଼ିବି ଆପଣମାନେ ଡରିବେନି ଲାଠି ଚାର୍ଜ କରିବାର କ୍ଷମତା ହିଁ କାହାର ନାହିଁ ଏମିତି ବସିଥାନ୍ତୁ ଯାହା ଆସିବ ଫେସ୍ କରିବ ମୁଁ ଗୋଟିଏ କଥା କହିବି ଭାଇ ଯେଉଁମାନେ କୋଭିଡ଼କୁ ନ ଡରି ମୃତ୍ୟୁକୁ ସାମ୍ନାରେ ଦେଖି ଘର ଘର ପଶି ସେବା କରୁଥିଲେ ସାମାନ୍ୟ ପୋଲିସର ନାଠିପାଡ଼କୁ ଏମାନେ କେବେ ଡରିବେନି ୟାଙ୍କ ସହିତ ଭାରତୀୟ ମଜଦୁର ସଂଘ ସବୁବେଳେ ଶେଷରେ ପଦେ ଆପଣ ସାରନ୍ତୁ ଆପଣ ମଧ୍ୟ ସାରନ୍ତୁ ଆପଣଙ୍କୁ ନୈତିକ ସମର୍ଥନ ବିଜେପି କଂଗ୍ରେସ ଏବଂ ଯିଏ ଓମସାର ପୂର୍ବତନ ସଭାପତି ସିଏ ମଧ୍ୟ କହିଲେ ଆପଣ ଶୁଣୁଥିଲେ ପାରାମେଡିକାଲ ଷ୍ଟାଫ ସେମାନେ ମଧ୍ୟ ସମର୍ଥନ ଦେଉଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେଉଁ ସରକାର ଯେଉଁ ବିଭେଦ ସୃଷ୍ଟି କରିଛନ୍ତି ଆମେ ଚାହିଁଲେ ସେ ଯେଉଁ ତାଙ୍କର ଯେଉଁ ପ୍ରି ପ୍ଲାନିଂ ସେଟା ବି ଭଙ୍ଗ କରିପାରିବେ ଆମେ ଯଦି ମିଶିକି ଏକତା ସହିତ ଲଢିବା ସରକାରଙ୍କର ଯେତେ ବଡ଼ ପ୍ଲାନିଂ ହେଲେ ବି ଫେଲୁଅର୍ ହବ ଆଉ ସରକାର ବି ଭାବିବା କଥା ଯେତେବେଳେ ପାଣ୍ଡାମିକ ସିଚୁଏସନ୍ ଆସେ ଆମେ କାହିଁକି ତିନି ମାସିଆ ଭଡ଼ାଟିଏ ଏନ୍ଏମ୍ ମାନେ ଆମେ ଖୋଜିବୁ ଏମିତି ଷ୍ଟାଫ୍ ସବୁ ସବୁବେଳେ ରଖିଥିବୁ ଯେତେବେଳେ ଯେଉଁ ସିଚୁଏସନ୍ ଯେଉଁ ପରିସ୍ଥିତି ଆସୁ ଆମର ଷ୍ଟାଫ୍ ଥିବେ ଆଉ ସାଙ୍ଗେ ସାଙ୍ଗେ ଲଢେଇ କରିବେ ପାଣ୍ଡାମିକ ସିଚୁଏସନ୍ ଆସିବୁ ଆମେ ପୋଷ୍ଟ କ୍ରିଏସନ୍ କରିବୁ ସାଙ୍ଗେ ସାଙ୍ଗେ ପୋଷ୍ଟ ଏବେ ତ ପଦ ଖାଲି ଅଛି ଏବେ ପଦ ଖାଲି ଅଛି କିନ୍ତୁ ପଦ ପୂରଣ କରୁନାହାନ୍ତି ସରକାର ସେଇ ପଦରେ ଏମାନଙ୍କୁ ରଖି ଦିଅନ୍ତୁ ଆମ ପିଲାଙ୍କୁ ରଖିଲେ ଆମେ ଉପଯୁକ୍ତ ହବ 6000 ପରିବାର ଉପରେ 9000 ପରିବାର ଉପକୃତ ହବ କିଏ କୋଉ ଷ୍ଟାଣ୍ଡାର୍ଡରୁ ଆସିଛି ସରକାରଙ୍କ କିଛି କ୍ଷତି ହବନି ସରକାର କହୁଛନ୍ତି ଫଣ୍ଡରେ ପଇସା ନାହିଁ ଯେଉଁ ମନ୍ତ୍ରୀ ଗଲେ ନେତା ଗଲେ ତାଙ୍କ ପାଇଁ 8 କୋଟି 10 କୋଟି ଖର୍ଚ୍ଚ କରୁଛନ୍ତି ସେଇ 8-10 କୋଟିରେ ଆମର ପିଲା 5-6 ବର୍ଷ କାମ କରିବେ ସେଇଟା କ'ଣ ପଇସା ୱେଷ୍ଟ ହେଉନି ରାଜକୋଷରୁ ସେଥିପାଇଁ ମୁଁ ଚାହୁଁଛି ଯେଉଁ ପଇସାକୁ ଫାଲତୁରେ ଖର୍ଚ୍ଚ ସେଇ ପଇସାକୁ କିଛି ସ୍ୱାସ୍ଥ୍ୟକର୍ମୀ ଯେକୌଣସି ଗୋଟେ ନେତା ଇଏମାନେ ଆମର ବୀର ଯବାନ ହଉ ସ୍ୱାସ୍ଥ୍ୟମନ୍ତ୍ରୀ ଏମାନେ ହେଉଛନ୍ତି ଦେଶର ମୁଖ୍ୟ ସ୍ୱାସ୍ଥ୍ୟ ସେବା ଆଉ ଦେଶକୁ ରକ୍ଷା କରିବା ସେଇଥିରେ ନିୟୋଜିତ କରନ୍ତୁ ଫାଲତୁରେ ପଇସା କରି ଯୁବ ବାହିନୀ ଏମାନଙ୍କ ପିଛା ଖର୍ଚ୍ଚ କରିବା ଅପେକ୍ଷା ସ୍ୱାସ୍ଥ୍ୟ ପାଖକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଗକୁ ବି ପାଣ୍ଡାମିକ ସିଚୁଏସନ୍ ଆସିବ ଆଉ ଯାହାଦ୍ୱାରା କି ସରକାରଙ୍କ ପୋଷ୍ଟ ବାହାର କରିବାକୁ ନିଶ୍ଚିତ ଭାବରେ ସମୟ ସରିଆସୁଛି ସମୟ ସରିଆସୁଛି ମହାପଞ୍ଚାୟତକୁ ଏଇଠି ରଖିବା କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ବିଭେଦ ସୃଷ୍ଟି କରାଯାଉଛି ଏକଥା ସମସ୍ତେ ଅଭିଯୋଗ କରୁଛନ୍ତି ଯାହା ମୁଁ କହୁଥିଲି ପ୍ରଥମରୁ ଯେ ଏଏନ୍ଏମ୍ ମାନେ ଯେଉଁମାନେ ଗୋଟେ ପଟେ ବସିଛନ୍ତି ଏବଂ ଅନ୍ୟପଟେ ପାରାମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ବସିଛନ୍ତି ସମସ୍ତଙ୍କର ଦାବି ହେଉଛି ସମାନ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ ସରକାର ଯେତେବେଳେ ଖୋଜିଲେ ଯେତେବେଳେ କରୋନା ତାର କାୟା ମେଲେଇ ଚାଲିଥିଲା ଯେତେବେଳେ ଯୁଦ୍ଧ ଲଢ଼ିବାର ଆବଶ୍ୟକତା ଥିଲା ସେହି ଯୋଦ୍ଧାମାନଙ୍କୁ ପୁଷ୍ପ ବର୍ଷା କଲେ ସେହି ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ ଏବେ କିନ୍ତୁ ସମୟ ଆସିଛି ସେମାନଙ୍କୁ ସମ୍ମାନ ଦେବା ପାଇଁ କିନ୍ତୁ ସମ୍ମାନ ଦେବା ପରିବର୍ତ୍ତେ ସରକାର ସେମାନଙ୍କୁ ରାଜରାସ୍ତାରେ ବସେଇଛନ୍ତି ଏବଂ ଇଏ ବିଡ଼ମ୍ବନା ହେଉଛି 47 ଦିନ ହେଲା ସରକାର ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି ଗୋଟିଏ ପଟେ ଏଏନ୍ଏମ୍ ମାନେ ବସିଛନ୍ତି ଅନ୍ୟପଟେ ପାଖାପାଖି ଗୋଟିଏ ସପ୍ତାହ ଧରିକି ପାରାମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ବସିଛନ୍ତି କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁନି ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି ସମୟ ସରିଛି ମହାପଞ୍ଚାୟତକୁ ଏଇଠି ରଖିବା ନମସ୍କାର।